ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର କୃଷ୍ଣ ଚନ୍ଦ୍ର ପ୍ରଧାନ ସାର୍ ମହୋଦୟ। ଆଜିର ପାଠ୍ୟକ୍ରମକୁ ସାର୍ଙ୍କୁ ମୁଁ ସ୍ୱାଗତ କରୁଛି। ଆମର ଶୈକ୍ଷିକ ପରାମର୍ଶଦାତା ଯାହାଙ୍କୁ ଆଜି ଆମେ ଆଲୋଚକ ଭାବେ ପାଇଛୁ ସେ ହେଉଛନ୍ତି ଡକ୍ଟର ସୁନୀତି ଦତ୍ତା ମ୍ୟାଡମ୍। ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆଜି ଯୋଉ ଆମେ ପାଠ୍ୟକ୍ରମ ଆରମ୍ଭ କରିବା ତାହା ହେଉଛି ଡିପ୍ଲୋମା ଇନ୍ ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନ୍ ବା ଦକ୍ଷତା ବର୍ଦ୍ଧକ ପାଠ୍ୟକ୍ରମ। ଏହା ହେଉଛି ଡିଓଏଲସି, ତାର ସର୍ଟ ଫର୍ମ ହେଲା ଡିଓଏଲସି। ଗୋଟେ ଏଇଟା ଗୋଟେ ଡିପ୍ଲୋମା କାର୍ଯ୍ୟକ୍ରମ, 1 ଇୟର୍ ର, ଗୋଟେ ବର୍ଷର କାର୍ଯ୍ୟକ୍ରମ। ମୁଖ୍ୟତଃ 2ଟା ସେମିଷ୍ଟାରକୁ ଆମେ ବିଭାଜନ କରିଛୁ ଏଇ ଡିଓଏଲସି ପ୍ରୋଗ୍ରାମକୁ ଆମେ, ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର। ଏବଂ ଯେଉଁମାନେ ଓଡ଼ିଆ ଠାରୁ ବା ଓଡ଼ିଆକୁ କୁ ନେଇକି ନିଜର ଭବିଷ୍ୟତରେ କିଛି କରିବାକୁ ଚାହୁଁଛନ୍ତି ସେଇମାନେ ତାଙ୍କ ପାଇଁ ବହୁତ ଏଇ ଏଇ କାର୍ଯ୍ୟକ୍ରମଟା ବହୁତ ଘନଶ୍ୟାମ ସାର୍ ଆପଣ ମ୍ୟୁଟ୍ ହେଇଯାଇଛନ୍ତି। ହଁ ମ୍ୟାଡମ୍, ହ୍ୟାଲୋ, ଶୁଣାଗଲା? ହଁ ସାର୍, ହଁ ହଁ, ଆମର ଡିଓଏଲସି ପ୍ରୋଗ୍ରାମ ଗୋଟିଏ ବର୍ଷ କ୍ରମ ଯାହାକୁ 2ଟା ସେମିଷ୍ଟାରରେ ବିଭାଜନ କରାହେଇଛି। ଏବଂ ମୁଁ ପ୍ରଥମେ ଆମର ମ୍ୟାଡମ୍ଙ୍କୁ କହୁଛି, ସୁନୀତି ମ୍ୟାଡମ୍ ଦେବତାଙ୍କୁ କହୁଛି, ସେ ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ କିଛି କହିବେ। ଧନ୍ୟବାଦ ସାର୍। ତ ଏଇ ଆମର ଡିପ୍ଲୋମା କାର୍ଯ୍ୟକ୍ରମଟି ପ୍ରାୟତଃ ଯୋଉମାନେ ଓଡ଼ିଆ ଶୁଦ୍ଧ ଓଡ଼ିଆ କଥନ ଓ ଲିଖନ, କାହିଁକି ନା ଗୋଟିଏ ଭାଷା ସେତେବେଳେ ସମୃଦ୍ଧି ଲାଭ କରେ ସେତେବେଳେ କି ତାହା ଶୁଦ୍ଧ ହିସାବରେ ଆମ ସାମ୍ନାରେ ପ୍ରକାଶ ପାଏ। ଯଦି ଆମେ ଅଶୁଦ୍ଧ ହିସାବରେ ତାକୁ କହିବା କିମ୍ବା ଲେଖିବା ତାହେଲେ ସେଇ ଭାଷାଟି ବିଶୃଙ୍ଖଳିତ ହୋଇଯିବ, ହୁଏତ ଧୀରେ ଧୀରେ ଲୋପ ପାଇଯିବ। ଆମ ଭାରତ ବର୍ଷରେ ଏମିତି ଅନେକ ଗୁଡାଏ ଭାଷା ଅଛନ୍ତି ଯୋଉମାନେ କି ଜନ୍ମ ଲାଭ କରିଥିଲେ କିନ୍ତୁ ତିଷ୍ଠି ପାରିଲେ ନାହିଁ, କାହିଁକି ନା ସେଇ ଭାଷାର ସମୃଦ୍ଧି ହେଇନାହିଁ କିମ୍ବା ଶୁଦ୍ଧ ଭାବରେ ସେଇ ଭାଷାର ଲିଖନ ଆଉ କଥନରେ ସମସ୍ୟା ସୃଷ୍ଟି, ତେଣୁକରି ସେଇ ଭାଷାଟି ଲୋପ ପାଇଯାଇଛି। ଆଉ ଓଡ଼ିଆ ଭାଷା ଅନେକ ଗୁଡାଏ ବିଦ୍ୟାର୍ଥୀ ଅଛନ୍ତି ଯୋଉମାନେ କି ଓଡ଼ିଆ ଭାଷା ସମ୍ପର୍କରେ ଜାଣିନାହାନ୍ତି ବା ଓଡ଼ିଆ ଭାଷା ସଂସ୍ପର୍ଶରେ ଆସିନାହାନ୍ତି, ସେଇମାନେ ଏଇ ଆମ ଡିପ୍ଲୋମା କାର୍ଯ୍ୟକ୍ରମକୁ କଲେ ବନା ଓଡ଼ିଆ ସମ୍ପର୍କରେ ତାଙ୍କ ଧାରଣା ହବ, ସେମାନେ ଡିଡିପି ସମ୍ପର୍କରେ ଜାଣିପାରିବେ, ଓଡ଼ିଆ ଡିଡିପି କରିପାରିବେ, ଏମିତିକି ଅନେକ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସେମାନେ କାର୍ଯ୍ୟରତ ହୋଇପାରିବେ। ଏଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଏଇଥିରେ ଆମ ବ୍ୟବହାରିକ ବ୍ୟାକରଣ ଅଛି, ଭାଷା ବିଜ୍ଞାନ ଅଛି, ବର୍ଣ୍ଣ ଅଛି, ବ୍ୟାକରଣ କ୍ଷେତ୍ରରେ ଯୋଉ ସବୁ ଆବଶ୍ୟକ ସେଇ ସବୁ ବିଷୟବସ୍ତୁ ଏଇଥିରେ ଅଛି, ଭାଷା ବିଜ୍ଞାନ ଅଛି, ଧ୍ୱନି ଅଛି, ଆଉ ଶେଷରେ କମ୍ପ୍ୟୁଟର ସମ୍ପର୍କରେ ଗୋଟିଏ ପେପର ଅଛି ବା ଗୋଟିଏ ଆମର ଅଧ୍ୟାୟ ଅଛି ଯୋଉଥିରେ କି କମ୍ପ୍ୟୁଟର ବ୍ୟବହାର କୌଶଳ, କେମିତି କମ୍ପ୍ୟୁଟର ବ୍ୟବହାର କରିବେ, କେମିତି ଡିଟିପି କରାହବ, କେମିତି ସବୁ ଜିନିଷ ବ୍ୟବହାର କରାହବ ତା ଉପରେ ଧାରଣା ଦିଆଯିବ। ତ ଏଇ କାର୍ଯ୍ୟକ୍ରମଟି 2ଟି ସେମିଷ୍ଟାରରେ ବିଭକ୍ତ ହେଇଛି। ପ୍ରଥମ ସେମିଷ୍ଟାରରେ ଆମେ ପାଠ୍ୟକ୍ରମ 1, 2, 3 ପ୍ରଥମ ଏକକ ପାଠ୍ୟକ୍ରମ 1, 2, 3 ପଢିବା ଆଉ ଦ୍ୱିତୀୟ ସେମିଷ୍ଟାରରେ 4, 5, 6 ତିନୋଟି ଯାକ ପାଠ୍ୟକ୍ରମ ଆମେ ପଢିବା। ତ ଏଇ 2ଟା ଯାକ ପାଠ୍ୟକ୍ରମ ହଉଛି 600 ମାର୍କର, ଯୋଉଟା କି 32 କ୍ରେଡିଟ, ଆଉ ସବୁ ଗୋଟିଏ ଗୋଟିଏ କୋର୍ସ ବା ଗୋଟିଏ ଗୋଟିଏ ଅଧ୍ୟାୟ ହଉଛି 100 ମାର୍କର। ତ ସମୁଦାୟ 600 ମାର୍କର, 6ଟା ପେପର ଯେହେତୁ ଅଛି ସମୁଦାୟ ହଉଛି 600 ମାର୍କର ପରୀକ୍ଷା ହବ। 75 ମାର୍କର ହବ ରିଟିନ୍ ଏକ୍ସାମିନେସନ୍ ବା ଆପଣ ପରୀକ୍ଷା ଲେଖିବେ, ଆଉ ଆଉ 25 ମାର୍କ ହଉଛି ଇଣ୍ଟରନାଲ ଆସେସମେଣ୍ଟ। ତ ଏ ଦୁଇଥିରେ ଆପଣଙ୍କୁ ସମୁଦାୟ ନମ୍ବର ଆଣିବାକୁ ପଡିବ। ଆଉ ଏଇଟା ଏଇ କାର୍ଯ୍ୟକ୍ରମଟି ସମାପ୍ତ କରିକି ଆପଣ ଯୋଉ ଡିଗ୍ରୀଟି ପାଇବେ ସେଇ ଡିଗ୍ରୀରେ ଆପଣ ଯେକୌଣସି କମ୍ପ୍ୟୁଟର ସ୍ଥାନରେ କିମ୍ବା କୌଣସି ଜାଗାରେ ଓଡ଼ିଆ ମାନେ ଓଡ଼ିଆର ଯୋଉଟା ନିହ
ଯୋଉଟା ତାର ମୂଳ ଦୁଆ ସେତକ ଆପଣ ଏଇ ବିଷୟ ଜାଣିପାରିବେ। ତ ଏଇ ସମ୍ପର୍କରେ ଆମେ ତ ଜାଣିବା ପରବର୍ତ୍ତୀ ସମୟରେ ଗୋଟିଏ ଗୋଟିଏ କରି ସମସ୍ତ ଅଧ୍ୟାୟ ସମସ୍ତ ପେପରକୁ ପଢିବା। ସର୍ବପ୍ରଥମେ ମୁଁ ମୋ ଗୁରୁ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ କହିବି। ତାଙ୍କର ବ୍ୟାକରଣ ଉପରେ ଅନେକ ଗୁଡ଼ାଏ ପୁସ୍ତକ ଅଛି ଯୋଉଟାକି ଆମେ ମାନେ ପ୍ରାୟ ପଢିଛୁ। ତ ସେ ହେଉଛନ୍ତି ମୋର PhD ଗାଇଡ। ଏବେ ସେ ବର୍ତ୍ତମାନ ସମ୍ବଲପୁର ୟୁନିଭର୍ସିଟିରେ ଅବସର ଗ୍ରହଣ କରି ସେଣ୍ଟ୍ରାଲ ୟୁନିଭର୍ସିଟିରେ କାର୍ଯ୍ୟରତ ଅଛନ୍ତି। ମୁଁ ସାର୍ଙ୍କୁ ଅନୁରୋଧ କରିବେ ସେ ଆମ ବିଦ୍ୟାର୍ଥୀମାନଙ୍କୁ କିଛି କହିବେ। ଧନ୍ୟବାଦ। ପ୍ରକୃତରେ ମୋର ତ କିଛି କହିବାର ନାହିଁ, ମୁଁ ଆସିଥିଲି ଶୁଣିବା ପାଇଁ କିଛି ସମୟ, କାରଣ ମୋର 11:35 ବେଳକୁ ଆଉ ଗୋଟେ ପ୍ରୋଗ୍ରାମ ଅଛି। ପ୍ରକୃତରେ ଏହାର ସିଲାବସ୍ କ'ଣ ମୋତେ ପ୍ରକୃତରେ ଜଣା ନାହିଁ। ଇଏ ଯେଉଁ ପଢ଼ାଯାଉଛି ଯେଉଁ ଡିପ୍ଲୋମା ପାଠ୍ୟକ୍ରମ, ତାର ସିଲାବସ୍ କ'ଣ ଜଣା ନାହିଁ। ବୋଧେ ଯେମିତି ଆମର ଗୋଟେ କମ୍ୟୁନିକେଟିଭ ଇଂଲିଶ ଅଛି, ବୋଧେ ଏଇଟା ବୋଧେ ସେଇଭଳି କମ୍ୟୁନିକେଟିଭ ଓଡ଼ିଆ ବୋଧେ ହେଇଥିବ ବୋଲି ମୁଁ ଭାବୁଛି। ମାନେ ଯେଉଁଥିରେ ଯେଉଁଥିରେ ବ୍ୟାକରଣ ସମ୍ପର୍କରେ ଗୋଟେ ସାଧାରଣ ଜ୍ଞାନ ପିଲାମାନେ ପାଇବେ, ଏବଂ ତା ସହିତ କିପରି ଭାବରେ ଯୋଗାଯୋଗର ଯେଉଁ ବିଭିନ୍ନ ମାଧ୍ୟମ ଅଛି ସେ ମାଧ୍ୟମ ସମ୍ପର୍କରେ ସେମାନେ କେମିତି ଜାଣିବେ, ଏବଂ ହୁଏତ ତା ଭିତରେ ଆସିପାରେ କିପରି ଭାବରେ ଯେଉଁ ସମ୍ବାଦ ଲିଖନ କଳା ଆସିପାରେ, ତା ଭିତରେ ବକ୍ତୃତା କଳା ଆସିପାରେ, ଦେବାର କଳା ଆସିପାରେ, ଏବଂ ତା ଭିତରେ ମଧ୍ୟ ଆସିପାରେ ଆମର ପତ୍ର ଲିଖନ ପଦ୍ଧତି ମଧ୍ୟ ଆସିପାରେ, ବିଭିନ୍ନ ପ୍ରକାର ପତ୍ର ଲିଖନ ତା ମଧ୍ୟ ଆସିପାରେ। ଏଟାକୁ ଆମେ କମ୍ୟୁନିକେଟିଭ ଓଡ଼ିଆ ଆମେ ଯାହାକୁ କହୁଛୁ। ତେଣୁ ଆଜି ଯେତେବେଳେ ଆମେ ଯେତେ ବ୍ୟାକରଣ ପଢ଼ିବାକୁ ଆମେ ଯେତେବେଳେ ଯାଉଛୁ, ସେତେବେଳେ ବ୍ୟାକରଣ ସମ୍ପର୍କରେ ଗୋଟିଏ ମୌଳିକ ଧାରଣା, ଗୋଟିଏ ସାଧାରଣ ଜ୍ଞାନ ଆମ ପାଖରେ ରହିବା ଆବଶ୍ୟକ। ତେଣୁ ଆମେ ବର୍ଣ୍ଣ ଠାରୁ ବାକ୍ୟ ପର୍ଯ୍ୟନ୍ତ ପ୍ରଥମେ ବ୍ୟାକରଣର ମୂଳ ଜିନିଷ ଗୁଡ଼ିକ ଦେଖିବା। କାହାକୁ ବର୍ଣ୍ଣ କହୁଛେ, କାହାକୁ ପଦ କହୁଛେ, କାହାକୁ ବାକ୍ୟ କହୁଛେ, ବାକ୍ୟର ଲକ୍ଷଣ କର, ବିଭିନ୍ନ ପ୍ରକାର ବାକ୍ୟ ମାନେ ବାକ୍ୟର ପ୍ରକାରଭେଦ କେମିତି, ବାକ୍ୟ କେମିତି ଗଠନ ହୁଏ, ବାକ୍ୟ ଗଠନରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯାଏ, ଇତ୍ୟାଦି ସମ୍ପର୍କରେ କମ୍ୟୁନିକେଟିଭ ଓଡ଼ିଆରେ ହିଁ ପଢ଼ାଯାଏ। ମୁଁ ଯାହା ଜାଣିଛି କମ୍ୟୁନିକେଟିଭ ଓଡ଼ିଆରେ ପଢ଼ାଯାଏ। ତାପରେ ବ୍ୟାକରଣର ଆଉ ଟିକେ ସମୃଦ୍ଧ ଏରିଆକୁ ଗଲେ ଆମେ ସେଥିରେ ଦେଖିବା ସେ ବାକ୍ୟ ଗଠନ ପରବର୍ତ୍ତୀ ସମୟରେ ତାର ବାକ୍ୟର ଯେଉଁ ବିଭାଜନ ସବୁ ହେଉଛି, ସେ ଖଣ୍ଡବାକ୍ୟ କ'ଣ, ମୁଖ୍ୟ ବାକ୍ୟ, ଖଣ୍ଡବାକ୍ୟ, ଇଏ ଯେଉଁ ବାକ୍ୟ ଗୁଡ଼ିକ, ତା ସେ ସମ୍ପର୍କରେ ମଧ୍ୟ ଗୋଟେ ସାଧାରଣ ଧାରଣା ଆମ ପାଖକୁ ଆସିବ। ପୁଣି ବଡ଼ କଥା ହେଉଛି ଆମେ ଯେଉଁ ଗୁଡ଼ିକ ଲେଖୁଛୁ ସେ ଲେଖା ଗୁଡ଼ିକ କେତେ ପରିମାଣରେ ଠିକ୍, ଶୁଦ୍ଧ ବା ଅଶୁଦ୍ଧ, ତାହା ହେଉଛି କମ୍ୟୁନିକେଟିଭ ଓଡ଼ିଆର ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। କାରଣ ଆମେ ଯାହା ଲେଖୁ ତା ଭିତରୁ ଅନେକ ଗୁଡ଼ିଏ ଭୁଲ ଜିନିଷ ଆମେ ଲେଖୁ, କାହିଁକି ନା ଆମେ ସେଗୁଡ଼ିକ ଭୁଲ ବୋଲି ଜାଣିନଥାଉ। କାରଣ ଆମ ସାମାଜିକ ଜୀବନରେ ଯେଉଁ ଗୁଡ଼ିକ ବ୍ୟବହାର କରାଯାଏ ଆମେ ଭାବି ନେଇଛୁ ସେଗୁଡ଼ିକ ହେଉଛି ଠିକ୍ ବୋଲି, ତେଣୁ ଆମେ ପରମ୍ପରାକ୍ରମେ ସେଇଗୁଡ଼ିକ ଜିନିଷ ଗୁଡ଼ିକ ଆମେ ବ୍ୟବହାର କରି ଆସୁଛୁ। କିନ୍ତୁ ପ୍ରକୃତରେ ବ୍ୟାକରଣ ଦୃଷ୍ଟିରୁ ସେଗୁଡ଼ିକ ଅନେକ ସମୟରେ ଭୁଲ ହେଇଥାଏ ବା ତ୍ରୁଟିପୂର୍ଣ୍ଣ ହେଇଥାଏ। ତେଣୁ ଏଇ କମ୍ୟୁନିକେଟିଭ ଓଡ଼ିଆ ଭିତରେ ଆମେ ସେ ଯେଉଁ ତ୍ରୁଟିପୂର୍ଣ୍ଣ ଶବ୍ଦ ଗୁଡ଼ିକୁ ବ୍ୟବହାର କରୁଛୁ ବା ବାକ୍ୟ ଗୁଡ଼ିକୁ ବ୍ୟବହାର କରୁଛୁ, ସେଗୁଡ଼ିକୁ କିପରି ଶୁଦ୍ଧ କରାଯାଇପାରିବ ସେଗୁଡ଼ିକ ସମ୍ପର୍କରେ ମଧ୍ୟ ସାଧାରଣ ଜ୍ଞାନ ଗୋଟେ ଦିଆଯାଏ। ଅବଶ୍ୟ ବ୍ୟାକରଣର ଗୋଟେ ବିସ୍ତୃତ ଜ୍ଞାନ ଆମେ ଆ ମଧ୍ୟରେ ପାଇବା ନାହିଁ, କିନ୍ତୁ ଅନ୍ତତଃ କାମ ଚଳେଇଲା ଭଳି ବା ଦୈନନ୍ଦିନ ଜୀବନରେ ବ୍ୟବହାରିକ ଜୀବନରେ, ତେଣୁ ଏତିକି ସେଥିପାଇଁ କେତେ କାହାକୁ ବ୍ୟବହାରିକ ବ୍ୟାକରଣ ମଧ୍ୟ କୁହନ୍ତି। ତେଣୁ ବ୍ୟବହାରିକ ଜୀବନରେ ଯାହା ଆମର ଯେତିକି ଅତି କମ୍ରେ ଯେତିକି ବ୍ୟାକରଣ ଜ୍ଞାନ ଦରକାର, ଆମେ ବାକ୍ୟ ହେଲା, ପଦ ହେଲା, ବର୍ଣ୍ଣ ହେଲା, ଏଇ ଯୋଉ କଥା ମୁଁ କହିଲି, ଏଇଗୁଡ଼ିକୁ ଆମେ ଜାଣିବା ଦରକାର, ଏବଂ ଶୁଦ୍ଧ ଅଶୁଦ୍ଧ କେମିତି, ଶୁଦ୍ଧକୁ ମାନେ କେମିତି ଅଶୁଦ୍ଧ ବାକ୍ୟ ଗୁଡ଼ିକ ଥିଲେ ତାକୁ କେମିତି ଶୁଦ୍ଧ କରିବ, ତାର ନିୟମ କ'ଣ। ତାପରେ ଆମେ ଯେଉଁ ଚିହ୍ନ ଗୁଡ଼ିକ ସବୁ ବିଭିନ୍ନ ପ୍ରକାର ଚିହ୍ନ ଗୁଡ଼ିକ ବ୍ୟବହାର କରୁ, କମା ହେଲା, ଯେଉଁ ପୂର୍ଣ୍ଣଚ୍ଛେଦ ହେଲା, ବା ବିଷ୍ଣୁ ଚିହ୍ନ ହେଲା, ଯେଉଁ ବିଭିନ୍ନ ପ୍ରକାର ଚିହ୍ନ ଅଛି, ମାନେ ଆମେ ତ ସମସ୍ତେ ପ୍ରାୟ ଅଧିକାଂଶ ଆମେ ଜାଣିଛୁ। ଏପରିକି ଆମେ ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ଆମେ ଦେଖିଛୁ ଯେଉଁ ପିଲାମାନେ ପାଠ ପଢ଼ନ୍ତି ସେମାନେ ପୂର୍ଣ୍ଣଚ୍ଛେଦ ଏବଂ ଆକାର ଭିତରେ ଏ ପର୍ଯ୍ୟନ୍ତ ମଧ୍ୟ ସେମାନେ ଡିଫରେନ୍ସ କ'ଣ ବା ଉଭୟ ଭିତରେ ପାର୍ଥକ୍ୟ କ'ଣ ଅଛି ସେମାନେ ଜାଣନ୍ତି ନାହିଁ। କାରଣ ସେମାନେ ଭାବନ୍ତି ପୂର୍ଣ୍ଣଚ୍ଛେଦ ଯାହା ଆକାର ମଧ୍ୟ ସେୟା, ଉଭୟଙ୍କର ସମାନ ଆକାର ସେମାନେ ଦେଇଦିଅନ୍ତି। ପୂର୍ଣ୍ଣଚ୍ଛେଦ ଯେତିକି ବଳ ଗାର ଟାଣନ୍ତି, ଆକାର ଦେଲା ବୋଧେ ମଧ୍ୟ ସେତିକି ଗାର ଟାଣନ୍ତି, କିନ୍ତୁ ପ୍ରକୃତରେ ଏଗୁଡ଼ିକ ଭୁଲ, କିନ୍ତୁ ଆମେ ତାକୁ ଭୁଲ ଭାବରେ ଜାଣିନାହୁଁ, କାହିଁକି ନା ବ୍ୟବହାରିକ ଜୀବନରେ ଆମେ ଏମିତି ଭାବରେ ବ୍ୟବହାର କରି ଆସୁଛୁ। ତେଣୁ ସେଇ ସମ୍ପର୍କରେ ଗୋଟେ ସ୍ଥୂଳ ଧାରଣା ଦେବା ପାଇଁ, ସୂକ୍ଷ୍ମ ଧାରଣା ନୁହେଁ, ଗୋଟେ ସ୍ଥୂଳ ଧାରଣା ଦେବା ପାଇଁ ଏଇ କମ୍ୟୁନିକେଟିଭ ଓଡ଼ିଆ ବା ଯୋଗାଯୋଗ ଓଡ଼ିଆକୁ ମାନେ ଡିପ୍ଲୋମା କ୍ଷେତ୍ରରେ ବ୍ୟବହାର କରାଯାଏ ବା ଡିପ୍ଲୋମା ରେ ଶିକ୍ଷା ଦିଆଯାଏ, ଯେଉଁଥିରେ ଆମେ ଗୋଟିଏ ସ୍ଥୂଳ ଧାରଣା, ମୁଖ୍ୟତଃ ମନେ କରନ୍ତୁ ଗୋଟେ ପତ୍ର ଲେଖିବା, ତେଣୁ ବିଭିନ୍ନ ପ୍ରକାର ପତ୍ର ଅଛି, ମନେକର ଗୋଟେ ସମ୍ପାଦକ କେମିତି ପତ୍ର ଲେଖିବ, ଅଫିସିଆଲି ପତ୍ର କେମିତି ଲେଖିବ, ବା ଘରୋଇ ପତ୍ର କେମିତି ଲେଖିବ, ବ୍ୟକ୍ତିଗତ ପତ୍ର କେମିତି ଲେଖିବ,
ବ୍ୟବସାୟିକ ପତ୍ର କେମିତି ଲେଖିବ, ପ୍ରତ୍ୟେକ ପତ୍ରର ମଧ୍ୟ ଢାଞ୍ଚା ହେଉଛି ଅଲଗା, ତାହାକୁ ଏଇ କମ୍ୟୁନିକେଟିଭ ଓଡ଼ିଆ ଭିତରେ ହିଁ ପଢ଼ାଯାଏ। ବା ମନେକର ଗୋଟିଏ କୌଣସି କାହା ସମ୍ପର୍କରେ ଗୋଟିଏ ପ୍ରତିବାଦ ଦଉଛ, କେମିତି ପ୍ରତିବାଦ ଜଣେଇବ, ତାକୁ କେମିତି ଲେଖିବ। ବା ସାମ୍ବାଦିକ ଜୀବନରେ ବା ସମ୍ବାଦ ଯଦି ସହିତ ଆମେ ମାନେ ସମ୍ବାଦ ସହିତ ଆମେ ଯଦି ସମ୍ପୃକ୍ତ ଅଛୁ, ସେ ସମ୍ବାଦ ଗୁଡ଼ିକ କେମିତି ଲେଖାଯିବ ତାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି। ବା ମନେକରନ୍ତୁ ସାକ୍ଷାତକାର ହେଲା ବା ଗ୍ରୁପ ଡିସ୍କସନ୍ ଦଳଗତ ଆଲୋଚନା ହେଲା, ତାର ସେତେବେଳେ କେଉଁ କେଉଁ ଦିଗ ପ୍ରତି ଆମେ ଗୁରୁତ୍ୱ ଦେବା। ଆମେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଭାଷଣ ଆମେ ମଧ୍ୟ ଦଉଛେ, ସେ ସବୁ କିନ୍ତୁ ସବୁ ପ୍ରକାର ଭାଷଣ ଏକା ପ୍ରକାର ନୁହେଁ। କାରଣ କ୍ଲାସରୁମରେ ଯେଉଁ ଭାଷଣ ଦିଆଯାଏ ବା ଗୋଟେ ସାଧ ଉତ୍ସବରେ ଯେଉଁ ଭାଷଣ ଦିଆଯାଏ, ଜଣଙ୍କର ଜନ୍ମ ଜୟନ୍ତୀରେ ଯେଉଁ ଭାଷଣ ଦିଆଯାଏ, ସାହିତ୍ୟ ଆଲୋଚନା ବେଳେ ଯେଉଁ ଭାଷଣ ଦିଆଯାଏ, ଏ ସବୁ ଭାଷଣ ଗୁଡ଼ିକ ପରସ୍ପର ଠାରୁ ଅଲଗା। ତେଣୁ ସେଥିପ୍ରତି ବା ସେ ସମ୍ପର୍କରେ ଗୋଟେ ସ୍ଥୂଳ ଧାରଣା ଦେବା ପାଇଁ, ଗୋଟେ ସାଧାରଣ ଜ୍ଞାନ ଦେବା ପାଇଁ ଏଇ କମ୍ୟୁନିକେଟିଭ ଓଡ଼ିଆ କୁ ପଢ଼ାଯାଏ। କାରଣ ଏହା ଆମ ଜୀବନରେ, ବ୍ୟବହାରିକ ଜୀବନରେ ଏବଂ ବ୍ୟକ୍ତିଗତ ଜୀବନରେ କିଛି ପରିମାଣରେ ଆମକୁ ସେ ସହାୟତା କରିଥାଏ। ତେଣୁ ସେ ସମ୍ପର୍କରେ ଆଜି ସୁନିତା କହିବେ। ଏବଂ ମୁଁ ଅବଶ୍ୟ କୋର୍ସ ଦେଖିନି, ମୁଁ କମ୍ୟୁନିକେଟିଭ ଓଡ଼ିଆ କହିଲେ ବି ମୁଖ୍ୟତଃ, କାରଣ ଇଂଲିଶ ମୁଁ କମ୍ୟୁନିକେଟିଭ ଦେଖିଛି, ଓଡ଼ିଆ ଆମେ ଯାହାକୁ କମ୍ୟୁନିକେଟ କହୁଛୁ, ଯୋଗାଯୋଗର ଭାଷା ବୋଲି କହୁଛୁ, ତା ଭିତରେ ଏଇଗୁଡ଼ିକୁ ହିଁ ଆମେ ମୁଖ୍ୟତଃ ଗ୍ରହଣ କରିଥାଉ। କିନ୍ତୁ ଓପନ୍ ୟୁନିଭର୍ସିଟିରେ କ'ଣ ସେ ରଖିଛନ୍ତି ଡିପ୍ଲୋମାରେ, ସେ ସାର କମ୍ୟୁନିକେଟିଭ ସାର ଆପଣ ପୁରାପୁରି ଠିକ କହିଛନ୍ତି, ସେଇ ଜିନିଷ ଗୁଡାକ ଅଛି, ଲିଖନ ଶୈଳୀ, କଥନ ଶୈଳୀ, ପତ୍ର ପତ୍ରିକା ଲେଖିବା, ତାପରେ ତାର ସମ୍ପାଦନା କରିବା, ତା ସାଙ୍ଗକୁ ଆମର ବିଭିନ୍ନ ପତ୍ର ଗୁଡିକ, ସେଇ ଲିଖନ ପଦ୍ଧତି ଗୁଡାକ ଅଛି। ହଁ, ବାସ୍। ତେଣୁ ତା ସମୟରେ ଗୋଟେ ସ୍ଥୂଳ ଧାରଣା ହିଁ ଦିଆଯିବା କଥା, କାରଣ ଏହାର ପ୍ରତ୍ୟେକ ଅଂଶକୁ ଗୋଟେ ଗୋଟେ କ୍ଲାସ୍ ନିଆଯାଇ ପାରିବ। ମନେକର ପତ୍ର ଲେଖନ ଶୈଳୀ, ସେଟା ଗୋଟେ ସ୍ୱତନ୍ତ୍ର କ୍ଲାସ୍ ନିଆଯାଇ ପାରିବ, କିନ୍ତୁ ଆଜି 1.5 ଘଣ୍ଟା ଭିତରେ ସବୁ ଗୁଡ଼ିକରୁ ଅଧାଅଧି କହିବାକୁ ପଡ଼ିବ। ତେଣୁ ନିଶ୍ଚିନ୍ତ ଭାବରେ କେବଳ ସୂଚନାତ୍ମକ ଭାବରେ ଏଇଟା କୁହାଯିବ। ତେଣୁ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଯେଉଁମାନେ ଏଥିରେ ଯୋଗ ଦେଇଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ କିଛି ପରିମାଣରେ ଉପକୃତ ହେବେ। ତେଣୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ଏଭଳି ଗୋଟେ କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏବଂ ଆଶା କରୁଛି ଆଗାମୀ ଦିନରେ ଏହାକୁ ଆଉ ଟିକେ ପ୍ରସାରିତ ରୂପରେ ରୂପରେଖ ଦେବେ। ଧନ୍ୟବାଦ। ଧନ୍ୟବାଦ ସାର, ବହୁତ ବହୁତ ଧନ୍ୟବାଦ ସାର। ମୁଁ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଆପଣମାନେ ଯୋଉ ପଢୁଛନ୍ତି ବ୍ୟବହାରିକ ବ୍ୟାକରଣ, ସେହି ପୁସ୍ତକର ରଚୟିତା ହେଲେ ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ଯାହାକି ବହୁତ ପରିମାଣରେ ଆଦୃତ ଲାଭ କରିଛି। ତାଙ୍କୁ ଆପଣମାନେ ଦେଖିନଥିବେ ବୋଧେ, ଆଜି ତାଙ୍କୁ ଦେଖିଲେ ଶୁଣିଲେ, ସାରଙ୍କର ସେ ବହିଟା ହଉଛି ସାରଙ୍କର। ସାରଙ୍କୁ ଧନ୍ୟବାଦ ସାର, ଆମ ଆସିଲେ ଏବେ ବହୁତ କିଛି କହିଲେ ଆମ ବିଦ୍ୟାର୍ଥୀମାନଙ୍କୁ। ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଆମର ବରିଷ୍ଠ ଶୈକ୍ଷିକ ପରାମର୍ଶଦାତା ସଂଯୋଜକ ଡକ୍ଟର କ୍ଷୀରଚନ୍ଦ୍ର ବେହେରା ସାର, ତାଙ୍କୁ ମଧ୍ୟ କହିବି, ଅନୁରୋଧ କରୁଛି ସେ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ କିଛି କହିବେ। ଧନ୍ୟବାଦ ଡକ୍ଟର ଘନଶ୍ୟାମ ଦୀପ, ଡକ୍ଟର ସୁନୀତି ଦେବତା ଏବଂ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ, ମୋତେ ଶୁଣିପାରୁଛନ୍ତି? ହଁ ସାର, ହଁ ଶୁଣିପାରୁଛୁ ସାର। ଆଜ୍ଞା, ଶୁଣାଯାଉଛି। ସମସ୍ତ ବିଦ୍ୟାର୍ଥୀଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରକୃତରେ ଡକ୍ଟର ଦେବତା, ଘନଶ୍ୟାମ ଦୀପ ବା ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ କଥା ମୁଁ ଶୁଣିଲି। ପ୍ରକୃତରେ କୋର୍ସଟା ମୁଁ ଡିଜାଇନ୍ କରିଛି ଯେତେବେଳେ ପ୍ରଥମେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା, ସେତେବେଳେ ଏହାର ମାନନୀୟ, ସେତେବେଳେ ତ ୱେଷ୍ଟ ଥିଲେ, ଅଫିସର ଇନ୍ ସ୍ପେଶାଲ ଡ୍ୟୁଟି ଥିଲେ ପ୍ରଫେସର ଶ୍ରୀକାନ୍ତ ମହାପାତ୍ର। ଶ୍ରୀକାନ୍ତ ମହାପାତ୍ରଙ୍କ ସହିତ ମୁଁ ପୂର୍ବରୁ ମୋର ପରିଚୟ ଥିଲା, ଆମେ ଏକତ୍ର କାମ କରୁଥିଲୁ ମାନନୀୟ କୁଳପତି ମହୋଦୟଙ୍କ ସହିତ। ଏବଂ ସୌଭାଗ୍ୟକୁ ଏଠି ମୋର ଆଉ ଜଣେ ଘନିଷ୍ଠ ବନ୍ଧୁ ଭୁବନେଶ୍ୱର ଅଫିସରେ ଆଞ୍ଚଳିକ ଅଧିକାରୀ ଭାବରେ ଡକ୍ଟର ଦିଲୀପ କୁମାର ନାୟକ ଯୋଗ ଦେଇଥିଲେ, ସେ ମଧ୍ୟ ଓଡ଼ିଆ ବିଭାଗର ଆଞ୍ଚଳିକ ଅଧିକାରୀ ଭାବରେ ଯୋଗ ଦେଇଥିଲେ। ଯେତେବେଳେ ୟୁନିଭର୍ସିଟି ସ୍ଥିର ହେଲା ଯେ ୟୁନିଭର୍ସିଟି ହେବ, ନୂଆ କୋର୍ସ ଲଞ୍ଚ ହେବ, ସେତେବେଳେ ମୋତେ ଡକରା ଆସିଲା ଯେ ବର୍ତ୍ତମାନ ସବୁ ବିଷୟରେ ଡିପ୍ଲୋମା କୋର୍ସ ଆରମ୍ଭ ହେବ ଏବଂ ଓଡ଼ିଆରେ ଗୋଟେ ଡିପ୍ଲୋମା କୋର୍ସ ନିହାତି ଲଞ୍ଚ ହେବା ଦରକାର, ଆଉ ତମେ ତାର ଡିଜାଇନ୍ କର। ଯେତେବେଳେ ଆମେ ଡିଜାଇନ୍ କଲୁ, ସେତେବେଳେ ମୋର ପ୍ରଥମ ପ୍ରଶ୍ନ ଥିଲା ଯେ ଏ କୋର୍ସର ଉଦ୍ଦେଶ୍ୟ କ'ଣ ହବ ଏବଂ କୋଉ ପିଲାଙ୍କୁ, କୋଉ ଲର୍ଣ୍ଣର୍ସ ମାନଙ୍କୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି
ଆମେ ଏ କୋର୍ସଟା ଡିଜାଇନ୍ କରିବା। ତ ସେତେବେଳେ ବହୁ କଥା ଆସିଲା, ବହୁ ଜିନିଷ ମୁଁ ତାକୁ ସର୍ଭେ କଲି। ବହୁ ଭାରତୀୟ ଭାଷା ଏବଂ ଅନ୍ତର୍ଜାତୀୟ ଭାଷାରେ ସମସ୍ତଙ୍କର ଗୋଟେ ଡିପ୍ଲୋମା କୋର୍ସ ଅଛି, ଯେଉଁଠି ଅନ୍ୟୁନ ଦୁଇ ମାସ ଭିତରେ ଜଣେ ଗୋଟିଏ ଭାଷା ଶିଖିପାରିବ, ଏବଂ ସେଇଟା ପ୍ରାୟତଃ ଅନ୍ୟ ଭାଷାଭାଷୀ ଲୋକମାନେ, ଧରନ୍ତୁ ଜଣେ ବଙ୍ଗାଳୀ ଭାଷୀ ହିନ୍ଦୀ ଶିଖିବା ପାଇଁ ଚାହୁଁଛି, ତେଲୁଗୁ ଶିଖିବା ପାଇଁ ଚାହୁଁଛି, ଜର୍ମାନ ଶିଖିବା ପାଇଁ ଚାହୁଁଛି, ରଷିଆନ ଶିଖିବା ପାଇଁ ଚାହୁଁଛି, ସେମାନେ ଏମିତି କୋର୍ସ ଡିଜାଇନ୍ କରିଛନ୍ତି ଯେ ଜଣେ ଦୁଇ ମାସ କି ତିନି ମାସ କି ଚାରି ମାସର ଗୋଟେ ଡିପ୍ଲୋମା କୋର୍ସ ଯଦି ଲାଙ୍ଗୁଏଜ୍ କୋର୍ସରେ କରିଦେବ ତାହେଲେ ସେ ଭାଷାଟି ଜାଣିପାରିବ। ତେଣୁ ପ୍ରଥମେ ଏ କୋର୍ସଟିର ମୂଳ ଲକ୍ଷ୍ୟ ଥିଲା, ମୂଳ ଉଦ୍ଦେଶ୍ୟ ପ୍ରଥମେ ଯେଉଁଟା ଆମେ ତିଆରିଲୁ, ମୂଳ ଉଦ୍ଦେଶ୍ୟ ଥିଲା ଯେ ଅଣ ଓଡ଼ିଆ ଭାଷୀ ଜଣେ କିପରି ଅତି ସହଜରେ ଓଡ଼ିଆ ବର୍ଣ୍ଣମାଳା, ଓଡ଼ିଆ ବ୍ୟାକରଣ, ଓଡ଼ିଆ ଲିଖନ କୌଶଳ ଏବଂ ଓଡ଼ିଆ ଧ୍ୱନି ବିଜ୍ଞାନ ଭାଷା ସମ୍ପର୍କରେ ଯାହା ଯାହା ଆବଶ୍ୟକତା ରହିଛି ତାହା ଶିଖିବ। କିନ୍ତୁ କେବଳ କ'ଣ ଆମେ ଅଣ ଓଡ଼ିଆ ପିଲାଙ୍କୁ ଟାର୍ଗେଟ୍ କରିବା ବା ଆମର ଲର୍ଣ୍ଣର୍ସ ଭାବରେ ନେବା, ତାପରେ ମୁଁ ଆଉ ଟିକେ ଜିନିଷ ଯୋଡ଼ିବି। ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଏଇଟା ଏ କୋର୍ସଟା ଯେତେବେଳେ ଡିଜାଇନ୍ ହେଲା ସେତେବେଳେ କମ୍ୟୁନିକେଟିଭ୍ ଇଂଲିଶ ବା କମ୍ୟୁନିକେଟିଭ୍ ଓଡ଼ିଆ ଲଞ୍ଚ ହେଇନଥିଲା, CBCS କୋର୍ସ ଆସିନଥିଲା, ତା ପୂର୍ବରୁ ମୁଁ ଆମେ ଏ କୋର୍ସ ଡିଜାଇନ୍ କରିଛୁ ଏବଂ ସେତେବେଳେ ସାହିତ୍ୟକୁ ଏଠୁ ବାଦ ଦିଆଗଲା। ତେଣୁ ଗୋଟେ ପିଲା ଯେମିତି ବ୍ୟକ୍ତିଗତ ଜୀବନରେ ଓଡ଼ିଆ ଭାଷା ଶିଖି ସାରିଲା ପରେ, ହାଇସ୍କୁଲ ପାସ୍ କଲା ପରେ ବା ପ୍ଲସ୍ ଟୁ ପାସ୍ କଲା ପରେ ସେ ଯଦି ତାର ଆର୍ଥିକ ଅସୁବିଧା ଯୋଗୁଁ ଉଚ୍ଚତର ଶିକ୍ଷା ନେଇପାରିଲାନି, ତାହେଲେ ଆମ DLC କୋର୍ସ କଲା ପରେ ସେ ପିଲାଟି ନିଜର ବୃତ୍ତିଗତ କ୍ଷେତ୍ରରେ, ବୈଷୟିକ କ୍ଷେତ୍ରରେ କିପରି ସହଜରେ ନିର୍ଭୁଲ ଓଡ଼ିଆ ଲେଖିପାରିବ, ସାକ୍ଷାତକାର ଦେଇପାରିବ, କମ୍ପ୍ୟୁଟର ବିଦ୍ୟା ଜାଣିପାରିବ, ଅନ୍ୟୁନ ଜଣେ ଅନ୍ୟୁନ ବିଦ୍ୟା ଶିଖି ଯେକୌଣସି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇପାରିବ ତାହାକୁ ଦୃଷ୍ଟି ଆଗରେ ରଖି ଏ କୋର୍ସଟି କରାଯାଇଥିଲା। ଏବଂ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଏଠି ରଖାଯାଇଥିଲା, ଆମେ ଚେଷ୍ଟା କରିଥିଲୁ ସେଟା ହେଇପାରିନି, ମୁଁ ଭବିଷ୍ୟତରେ ସେଟା ରଖୁ ଆଶା କରୁଛି ହେଇପାରିବ, ଯେଉଁଠି BED କୋର୍ସ ନେଉଛନ୍ତି, ଯେଉଁମାନେ BED କୋର୍ସ ନେଉଛନ୍ତି, CT କୋର୍ସ ନେଉଛନ୍ତି, ସେଇ BED ପିଲାମାନଙ୍କୁ, CT ପିଲାମାନଙ୍କୁ ଏ DLCର ଦୁଇଟି ସେମିଷ୍ଟାର କୋର୍ସ ତା ସହିତ ଇନକର୍ପୋରେଟ୍ କରି ଆମର ବ୍ୟାକରଣ, ଆମର ଲିଖନ କୌଶଳ, ଆମର ବକ୍ତବ୍ୟ କୌଶଳ, ଆମର କମ୍ପ୍ୟୁଟର ଶିକ୍ଷା ତକ ତା ଭିତରକୁ ନେବା ପାଇଁ ମଧ୍ୟ ଗୋଟିଏ ପ୍ରକାର ଉଦ୍ୟମ ହେଇଥିଲା, ତାହା ସଫଳ ହେଇପାରିନି, କିନ୍ତୁ ଭବିଷ୍ୟତରେ ହେଇପାରିବ। ତେଣୁ ଏହାକୁ ଗୋଟେ ସେତେବେଳେ ବ୍ରିଜ୍ କୋର୍ସ ମୁଁ କଲି। ବ୍ରିଜ୍ କୋର୍ସର ଅର୍ଥ ହେଉଛି ଏଇଆ ଯେ ଧରନ୍ତୁ ଜଣେ +2 ପାସ୍ କଲା, +2 ପାସ୍ କଲା ପରେ ଏ ପାଠଟି ଯଦି ସେ ପଢ଼ିଦେବ, କାହିଁକି ହାଇସ୍କୁଲ ପର୍ଯ୍ୟନ୍ତ ଏବଂ +2 ପର୍ଯ୍ୟନ୍ତ ବା BA ପରେ କୌଣସି ସ୍ଥାନରେ ଆମେ ଓଡ଼ିଆ ଭାଷାଭାଷୀ ପିଲାମାନଙ୍କୁ ବ୍ୟାକରଣ ବା ଲିଖନ କୌଶଳ ସମ୍ପର୍କରେ କୌଣସି ପ୍ରକାର ବିଶେଷ ଜ୍ଞାନ ପ୍ରଦାନ କରୁନାହୁଁ। ତେଣୁ ଏହାକୁ ଗୋଟେ ବ୍ରିଜ୍ କୋର୍ସ କରି ଆଏ ଇଣ୍ଟରମିଡିଏଟ୍ ଓ ବ୍ୟାଚଲର ଡିଗ୍ରୀ ମଧ୍ୟରେ ପିଲା ପଢ଼ୁଥିବା ପିଲାମାନଙ୍କୁ ମଧ୍ୟ ଏହାକୁ ବ୍ରିଜ୍ କୋର୍ସ ଭାବରେ ବ୍ୟବହାର କରାଯାଇଥିଲା। ସେଥିପାଇଁ ଏଥିରେ କମ୍ପ୍ୟୁଟର ଅଣାହେଇଥିଲା, ଏଥିରେ ବିଜ୍ଞାପନ ଅଣାହେଇଥିଲା, ଏଥିରେ ସମ୍ବାଦ ଲିଖନ ଅଣାହେଇଛି, ସବୁକିଛି ଅଣାହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ACC ଏଇ କୋର୍ସଟାକୁ ଦେଖି ବୋଧ ହୁଏ ସେମାନେ ACC ଏ ସମସ୍ତ ପାଠକୁ ନେଇକି ଥୋଇ ଦେଇଛନ୍ତି। ତେଣୁ ଏ ଯୋଉ ଆମେ ପ୍ରଥମେ ଯୋଉ ଆକଳନ କରିଥିଲୁ ଏବଂ ଉଦ୍ଦେଶ୍ୟ ରଖିଥିଲୁ ସେ ଉଦ୍ଦେଶ୍ୟ ବହୁ ପରିମାଣରେ ସଫଳ ହେଇଛି। ବହୁ ପିଲା ଏ 5-6 ବର୍ଷ ଭିତରେ କୃତିତ୍ୱର ସହ, ଏଗୁଡ଼ା ଏଥିରେ ପ୍ରୋଜେକ୍ଟ ମଧ୍ୟ ଅଛି, କୃତିତ୍ୱର ସହ ଏ କୋର୍ସ କମ୍ପ୍ଲିଟ୍ କରିକି ବିଭିନ୍ନ ଚାକିରି କ୍ଷେତ୍ରରେ ମଧ୍ୟ ସଫଳତାର ସହ ପ୍ରବେଶ କରିପାରିଛନ୍ତି। ତେଣୁ ଏମିତି ଗୋଟେ ଦୂରଦୃଷ୍ଟି ସମ୍ପନ୍ନ କୋର୍ସଟିଏ ଓଡ଼ିଆ ଭାଷାଭାଷୀ ଏବଂ ଅଣଭାଷୀ, ଅଣ ଓଡ଼ିଆ ଭାଷୀ ମାନଙ୍କ ପାଇଁ ଆମେ ତିଆରି କରିଛୁ। ଏବଂ ମୁଁ ଆଶା କରୁଛି ଯେଉଁମାନେ ଏ କୋର୍ସରେ ଆଡମିସନ ନେଇଛନ୍ତି, ନିଶ୍ଚିତ ଭାବରେ ଆଶା କରିବି ନାହିଁ, ମୁଁ ଦେଖିଛି ଅତୀତରେ ମୁଁ ବି DLC କ୍ଲାସ୍ ନିଏ, ପିଲାମାନଙ୍କୁ ପଢ଼ାଏ ଏବଂ ବହୁ ସଫଳତା ଅର୍ଜନ କରିଛନ୍ତି ଏବଂ ଓଡ଼ିଆ ଭାଷା, ଓଡ଼ିଆ ବ୍ୟାକରଣ ସମ୍ପର୍କରେ
जो मौलिक ज्ञान गुड़िक रही आखि आगे रखी ए पुस्तक गुड़िक प्रस्तुत कर धन्यवाद डॉक्टर दी धन्यवाद सर। निश्चित भाव आमर जो पाठ्यक्रम डीएलसी पाठ्यक्रम पिला उपादेय हे सर निश्चित भाव हम आम एवं आम जो डीएलसी छात्र जन जन जनक अच्छा श्रीमंत नायक श्रीमंत नायक अच्छा कि हेलो श्रीमंत नायक शुणुं हेलो श्रीमंत नायक शुणुं आपण आपणकर से माइक को अनम्यूट करंतु मैडम डॉक्टर सुनीति मैडम प्रदीप सुनी पर्छंती आज्ञा सर सुना जाउ जी डॉक्टर देवता आज्ञा आज्ञा वर्तमान मु डॉक्टर सुनीति मैडम को कहू छी से हमर जो डीएलसी छात्र अच्छा श्रीमंत नायक से किसी कहवा को चाहूंगे श्रीमंत नायक शुणा जा हाँ मैडम डॉक्टर सुनीति मैडम को मुझे अनुरोध कर आज विषय टी रखे धन्यवाद सर। मुँ विद्यार्थी मानू स्वागत करुच्ची यही आम डिप्लोमा कार्यक्रम ओडिया भाषा और जोगाजोग डिप्लोमा कार्यक्रम ए वर्चुअल क्लास को आमे सर खीरो सर के सुंदर भाव में कहीगले पाठ्यक्रम टी अध्ययन कर सारापर आम कौन कौन शिखी पार प्रकृत में सार विषय कौन पाईना सार निजे ये कोर्स को डिजाइन करथा अनेक गुड़ाए आम एस एल एम बही गुड़ाक सार निजे लिखिंट तेणुक ए विषय में विशेष भाव गभीर अभिज्ञता थी बा से विशेष भाव जानी बहुत बहुत धन्यवाद सर आप बहुत बढ़िया भाव कार्यक्रम संपर्क में विद्यार्थी मान अवगत करेले तो आम आज पढ़ा ओडिया वर्ण और व्याकरण प्रथम ओडिया पढ़ा क्षेत्र में आम सर्वप्रथमे आम मैंने समस्ते पढ़ीजे जिते बड़े छोटे प्रथम जिते ओडिया पढ़ा आरंभ कले आम गोटे छबिल बर्णबोध पढ़ुले मधुसूदन गोटे छबिल बर्णबोध गोटे बिलई चित्र थी से बहीटी से आम प्रथम अक्षर शिखिले शब्द गुड़िक शिखिले पद गुड़िक शिखिले आ परवर्त समय से ही आम वाक्य शिखिंट समस्ते पढ़ीजु आम कि कार्यक्रम नाम लिखापर आपने से अनेक लोक अच्छा जो मैंने परवर्त समय इंग्राजी पढ़ी अन्न विषय पढ़ी से जिन गुड़िक भूली जाता तो ये जिनस गुड़िक मन रखिले केवल ये जो वर्ण ओडिया वर्ण गुड़ को जदि आम मन रखा तेल ओडिया संपर्क में आम अनेक गुड़े ज्ञान आहरण करना ये वर्ण को लेकर शब्द सृष्टि शब्द को लेकर आम विभिन्न मात्रा देखुचु मात्रा को लेकर पद पद को जिते बर्णर समष्टि को पद पद रु नहीं आम वाक्य देखुचु आ वाक्य तैयारी करिबा शैली जिते आम जाणी जाऊ आम जेकोसी ओडियार बही पढ़ी पारुचु लिखि पारुचु बा ता दिगरे आम आगक कार्य करि पारुचु तो आम देखु जिते बड़े मनीष सर्वप्रथमे यही धरापृष्ठ रे सृष्टि होता से जमीती आम जानी इतिहास रे भूगोल पढ़ीचु आम जे से खाइबा जानी नथिला पिंधिबा जानी नथिला एपरिक से रहिबा मध्य जानी नथिला एमती गच्छ मूळरे रहुथिला नई पहाड़ रे बुलिकी से दिन काटुथिला आ से जिते बड़े पिंधिबा जानी नथिला से उलग्न होकर बसवास करुथिला कंचा मांस खाउथिला कंचा पनीपरिया खाउथिला धीरे धीरे से शिखिला धीरे धीरे से पोड़ा मांस खाइबा शिखिला धीरे धीरे से पत्र पिंधिबा शिखिला और धीरे धीरे तार उन्नति हेजी से भलिया सर्वप्रथमे से ठार भाषा रे मु सोई भी कहले से गोटे प्रकार ठार देखाउथिला मु खाई भी कहले गोटे प्रकार ठार देखाउथिला एबे भी आमे दरकार पड़ले बेले बेले कहूचु मु खाई भी कहूचु मुहरे न कहिकरि हातरे कहूचु मु खाइबी आमे कहूचु मु सोई भी तो से भलिया से प्रथमे सेइथिरु ही सृष्टि हेला ता ठार भाषा ठार भाषा रु धीरे धीरे से कथा कहिबा आरंभ कला कथा कहिबा जेतबेले आरंभ कला सब जिनसर निज भाव कौन पाई ना मनीष जो भाषा शिखे दीटा पाई गोटे निज भाव को प्रकाश करने आ गोटे स्वप्न देखा पाई भी भाषा दरकार गोटे सुंदर भाषा रे बा गोटे कथा को परिकल्पना करने पाई निश्चित भाव गोटे भाषा दरकार तो से धीरे धीरे भाषार आरंभ हला से ध्वनि रु मनीष धीरे धीरे कथा कहवा शिखिला आम देखीचु घर मानक आम छोट छुआ मैंने थे से माने सीधा सड़क भाव संपूर्ण वाक्य कही पारती ना से माने धीरे धीरे शब्द कहवा शिखती
ଆସିଦ ଶବ୍ଦ ଯୋଉ ଶବ୍ଦର କି ଆଭିଧାନିକ ଅର୍ଥ କିଛି ନଥିବ କିନ୍ତୁ ସେ ଶବ୍ଦର ଅର୍ଥ ଅଛି ଆମେ ମାନେ ତାକୁ ବୁଝିପାରୁଛୁ। ସେମାନେ ଯେତେବେଳେ ଖାଇବା ପାଇଁ କହୁଛନ୍ତି ମତେ ଖାଇବାକୁ ଦିଅ ବା ମତେ ଭୋକ ଗଲାଣି ବୋଲି କହୁନାହାନ୍ତି, ସେମାନେ କହୁଛନ୍ତି ମାମ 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 ମାନେ ତାଙ୍କୁ ଖାଇବା ଦରକାର। ସେମାନେ କହୁଛନ୍ତି ହାବୁ ହାବୁ ଗାଧେଇବାକୁ, ହାବୁ ବୋଲି କହୁଛନ୍ତି ଯାହାକୁ ଆମେ କହୁଛୁ ଗାଧେଇବା। ସେଭଳିଆ ସେମାନେ ମଳତ୍ୟାଗ କରିବାକୁ କହୁଛନ୍ତି ଗଗ, କେବଳ ଗୋଟିଏ ଶବ୍ଦ ଉଚ୍ଚାରଣ କରିପାରୁଛନ୍ତି ଗଗ। ଆପଣ ଦେଖିଥିବେ ଛୋଟ ଛୁଆମାନେ ହଠାତ୍ ସମସ୍ତ କଥା କହିପାରନ୍ତି ନାହିଁ, ସେଭଳିଆ ଧୀରେ ଧୀରେ ସେ ବର୍ଣ୍ଣ ଗୁଡିକ କଣ ହେଲା, ତାର ଲିଖିତ ରୂପ ହେଲା। ପ୍ରଥମେ କଥିତ ରୂପ ଥିଲା, ପରବର୍ତ୍ତୀ ସମୟରେ ଲିଖିତ ରୂପ, ଏବେ ଆପଣମାନେ ଜାଣିଥିବେ ଓଡ଼ିଆ ଭାଷା ତ ଶାସ୍ତ୍ରୀୟ ମାନ୍ୟତା ପାଇସାରିଲାଣି। ତ ମଣିଷର ଯୋଉ ମନର ଭାବକୁ ପ୍ରକାଶ କରିବା, ଆପଣମାନେ ଜାଣିଥିବେ ଭାଷା ଗୋଟିଏ ଭାରି କ୍ଲିଷ୍ଟକର ବ୍ୟାପାର, ଏହାକୁ ବୁଝିବାକୁ ଜାଣିବାକୁ ହେଲେ ସର୍ବପ୍ରଥମେ ୟାର ବ୍ୟାକରଣ ଜାଣିବା ଉଚିତ। ତେଣୁକରି ଆମର ଏଇ ଯୋଉ କୋର୍ସ ଡିଜାଇନ୍ କରିଛନ୍ତି କିରୋଜ ସାର୍, ପ୍ରଥମେ ବର୍ଣ୍ଣ ରଖିଛନ୍ତି, ତାପରେ ଯୁକ୍ତ ବର୍ଣ୍ଣ, ବନାନ, ଲିପି ଏଗୁଡାକ ରଖାହେଇଛି, ତାପରେ ବିଶେଷ୍ୟ, ବିଶେଷଣ, ସର୍ବନାମ ଯୋଉଟାକି ବାକ୍ୟ ଗଠନ କ୍ଷେତ୍ରରେ ଅନେକ ପରିମାଣରେ ସହାୟକ ହବ, ତାପରେ କ୍ରିୟାରୂପ ରଖାହେଇଛି, ତାପରେ ବାକ୍ୟ ଗଠନ, ବାକ୍ୟର ଲକ୍ଷଣ, ବାକ୍ୟର ପ୍ରକାରଭେଦ ଏଗୁଡାକ, ତାପରେ ଛନ୍ଦ, ଆମେ ଛନ୍ଦ ଗୁଡିକ ପଢିବା, ତାପରେ ପ୍ରାଚୀନ କବିତାରେ ଓଡ଼ିଆ ଭାଷାର କେମିତି ପ୍ରୟୋଗ ହେଇଛି ସେଗୁଡିକ ଆମେ ପଢିବା, ତାପରେ ଆମେ ଧ୍ୱନି ବିଜ୍ଞାନକୁ ଆସିବା, ବାକ୍ ଯନ୍ତ୍ରର କୋଉ ସ୍ଥାନରୁ କୋଉ ଧ୍ୱନି କିଭଳି ଭାବରେ ଉଚ୍ଚାରିତ ହେଉଛି, ଧ୍ୱନି ପରିବର୍ତ୍ତନ କେମିତି ହେଉଛି, ଭାଷା ପରିବର୍ତ୍ତନ କେମିତି ହେଉଛି, ତାପରେ ଆମେ ଦେଖିବା ଅନୁବାଦ ତତ୍ତ୍ୱ, ଲିପିର ବିବର୍ତ୍ତନ, ଧ୍ୱନି ବିଜ୍ଞାନ ଅଥବା ଅନୁବାଦ ସମ୍ପର୍କରେ ମଧ୍ୟ ଆମେ ଜାଣିବାକୁ ପାଇବା। ଆଉ ଦ୍ୱିତୀୟ ସେମିଷ୍ଟାର ଯେତେବେଳେ ଆମର ଆସିଯାଉଛି, ଚତୁର୍ଥ ପେପର ଯୋଉଟା ଆସୁଛି, ତାପରେ ଆମେ ଆସିବା ବ୍ୟବହାରିକ କଥନ ଆଉ ଲିଖନ କୌଶଳ, ଆମେ କେମିତି କଥାବାର୍ତ୍ତାରେ ଓଡ଼ିଆ ଭାଷାକୁ ବ୍ୟବହାର କରିବା, ଆଉ କିଭଳି ଭାବରେ ଆମେ ଲିଖନରେ ଆମେ ଶୁଦ୍ଧତା ଆଣିବା ବା ଶୁଦ୍ଧ ଭାବରେ କେମିତି ଆମେ ଓଡ଼ିଆ ଭାଷାକୁ ଲେଖିବା, ସେଇଥିରେ ଅଛି ସରକାରୀ, ଅର୍ଦ୍ଧ ସରକାରୀ ଓ ବ୍ୟକ୍ତିଗତ ଇତ୍ୟାଦି ପତ୍ର ଲେଖିବାର ଶୈଳୀ, ନିମନ୍ତ୍ରଣ ପତ୍ର କିପରି ଲେଖାଯିବ, କୋର୍ଟ ସମ୍ବନ୍ଧୀୟ ଦଲିଲ କେମିତି ଲେଖାଯିବ, ତାପରକୁ ରହିଛି ପ୍ରବନ୍ଧ କେମିତି ରଚନା କରାଯିବ। ପ୍ରଥମେ ଆମେ ବର୍ଣ୍ଣ ପଢିଲେ, ବାକ୍ୟ ପଢିଲେ, ବିଶେଷ୍ୟ, ବିଶେଷଣ, କ୍ରିୟାପଦ ସବୁ ପଢିଲେ, ଆଉ ଶେଷ ଆଡକୁ ଆମେ ପଢିବା ପ୍ରବନ୍ଧ କେମିତି ରଚନା କରାଯିବ, ତାପରେ ସମ୍ପାଦନା କେମିତି କରାଯିବ, ଆଉ ପଞ୍ଚମ ପତ୍ରରେ ଅଛି ଗଣମାଧ୍ୟମ ଯୋଗାଯୋଗ କୌଶଳ, କେମିତି ସମ୍ବାଦ ରଚନା କରାଯିବ। ଆମେ ଯୋଉ ଖବରକାଗଜରେ ପ୍ରତ୍ୟେକ ଦିନ ଖବରକାଗଜରେ ଆମେ ସମ୍ବାଦ ପଢୁଛୁ, ସେ ସମ୍ବାଦଟି କିଭଳି ଭାବରେ ରଚନା କରାଯିବ, ତାପରେ ବିଜ୍ଞାପନ କିପରି ଲେଖାଯିବ ବା କିପରି ତାର ପରିସର କେମିତି, ତାର ବୈଶିଷ୍ଟ୍ୟ କେମିତି, ତାର ସଂଜ୍ଞା କ'ଣ, ତାପରେ ଯୋଗାଯୋଗର ମାଧ୍ୟମ, ପାରମ୍ପରିକ କେମିତି ଯୋଗାଯୋଗ ଥିଲା, ବର୍ତ୍ତମାନ କେମିତି ଯୋଗାଯୋଗ ଅଛି, ବୈଦ୍ୟୁତିକ ମାଧ୍ୟମରେ କେମିତି ଯୋଗାଯୋଗ ହେଉଛି। ଆପଣମାନେ ଜାଣିଥିବେ ଆଗେ ଢିଣ୍ଡରା ପିଟିକି ବା ବିଭିନ୍ନ ମାଧ୍ୟମରେ ଆମକୁ ସଙ୍କେତ ମାଧ୍ୟମରେ ଆମକୁ ଆମେ ଜାଣିପାରୁଥିଲେ, ତାପରେ ଆସିଲା ମୁଦ୍ରଣ ମାଧ୍ୟମ ଯୋଉଥିରେ କି ଆମର ଖବରକାଗଜ ଯାଉଛି, ଆଉ ଏବେ ଯେତେବେଳେ COVID-19 ର ଗୋଟେ ପରିସ୍ଥିତି ଆସିଛି, ଆମେ ବେଶିକରି ବୈଦ୍ୟୁତିକ ମାଧ୍ୟମ ଉପରେ ନିର୍ଭର କରୁଛୁ, ନ୍ୟୁଜ୍ ଉପରେ ବେଶୀ ନିର୍ଭର କରୁଛୁ, ଯୋଉ ନ୍ୟୁଜ୍ ଚ୍ୟାନେଲ ଉପରେ ବେଶୀ ନିର୍ଭର କରୁଛୁ ବା ଟେଲିଭିଜନ ଉପରେ ବେଶୀ ନିର୍ଭର କରୁଛୁ, ଆମେ ସେ ମୁଦ୍ରଣ ଖବରକାଗଜ ପଢିବା ପାଇଁ ବିଶେଷ ଭାବରେ ଆଗ୍ରହ ପ୍ରକାଶ କରୁନାହୁଁ। ପଞ୍ଚମ ପତ୍ରରେ ସମ୍ବାଦ ଅଥବା ବିଜ୍ଞାପନ ପ୍ରସ୍ତୁତି ନିମିତ୍ତ କ୍ଷେତ୍ର ପ୍ରଦର୍ଶନ ବା ରିପୋର୍ଟ ଉପସ୍ଥାପନ, ଆଉ ଯୋଉଟା ଷଷ୍ଠ ପେପର ବା ଶେଷ ପେପର ଯୋଉଥିରେ ଅଛି କମ୍ପ୍ୟୁଟରର ପ୍ରମୁଖ ଯନ୍ତ୍ରାଂଶ ଚାଳନା କୌଶଳ, DTP ର ସଂଜ୍ଞା ସ୍ୱରୂପ କୌଶଳ, ନୂଆ ଫାଇଲ କିପରି ତିଆରି କରିବା, ମାଇକ୍ରୋସଫ୍ଟ ୱାର୍ଡ କମ୍ପ୍ୟୁଟରର ନୂତନ ଫାଇଲ ଖୋଲିବା ପୂର୍ବକ DTP ପରୀକ୍ଷଣ, ଏତିକି ହେଉଛି ଆମର ବିଷୟବସ୍ତୁ। ସମୁଦାୟ 6 ପେପର ଅଛି, 2 ସେମିଷ୍ଟାର, ଆପଣଙ୍କୁ 2 ପରୀକ୍ଷା ଦେବାକୁ ପଡିବ, ଆଉ ଏ ଭିତରେ ଆମେ ଏଇ ସବୁ ବିଷୟବସ୍ତୁ ପଢିବା। ତ ସର୍ବପ୍ରଥମେ ଆମେ ଦେଖିବା ଓଡ଼ିଆ ଭାଷାର ବର୍ଣ୍ଣ ସମ୍ପର୍କରେ। ତ ଶୁଦ୍ଧ ଭାଷା କହିବା ଆଉ ଲେଖିବା ପାଇଁ ଶୁଦ୍ଧ ବ୍ୟାକରଣ ନିହାତି ଜରୁରୀ, ଯଦି ବ୍ୟାକରଣଗତ ଶୁଦ୍ଧତା ନାହିଁ ତାହେଲେ ଆମେ ଗୋଟେ ଶୁଦ୍ଧ ଭାବରେ ଗୋଟେ ବାକ୍ୟଟିଏ ଲେଖିପାରିବା ନାହିଁ ବା ସେଇ ବାକ୍ୟଟି ଆମର ମନର ଭାବକୁ ପ୍ରକାଶ କରିପାରିବ ନାହିଁ ଯଦି ବ୍ୟାକରଣଗତ ତ୍ରୁଟି ରହିଛି। ଆଉ ଯଦି ଅତ୍ୟଧିକ ବ୍ୟାକରଣଗତ ତ୍ରୁଟି ରହିଲା ତାହେଲେ ସେଇ ଭାଷାଟି ନିଜର ମର୍ଯ୍ୟାଦା ହରେଇ ବସେ ବା ଯିଏ ପଢିବ ବା ଯିଏ ସେ କଥାକୁ ସେଇ ଜିନିଷକୁ ପଢିକିରି ଶୁଣିବ ତାକୁ କଣ ହୁଏ, ସେ ଭାଷା ପ୍ରତି ତାର ଯୋଉ ଆନ୍ତରିକତା ଥାଏ ସେଟା ଧୀରେ ଧୀରେ କମିଯାଏ। ତେଣୁକରି ଶୁଦ୍ଧ ଲେଖିବା ସବୁଠାରୁ ବେଶୀ ଜରୁରୀ ହେଉଛି ଶୁଦ୍ଧ ଲେଖିବା, ଆଉ ଶୁଦ୍ଧ ଲେଖିବା ପାଇଁ ବ୍ୟାକରଣର ବିଶେଷ ଭାବରେ ଆବଶ୍ୟକତା ରହିଛି। ତ କହିବା ଅପେକ୍ଷା ଲେଖିବାରେ ଶୁଦ୍ଧତାର ଆବଶ୍ୟକତା ବେଶୀ ରହିଛି, କହିବାରେ ବି ଆମର ଯେତେବେଳେ ଉଚ୍ଚାରଣ କରୁଛୁ ସେ କ୍ଷେତ୍ରରେ ବି ରହିଛି, କିନ୍ତୁ କହିବା ଅପେକ୍ଷା ଲେଖିବାରେ
ଶୁଦ୍ଧତାର ଆବଶ୍ୟକତା ବିଶେଷ ଭାବରେ ରହିଛି। ଲେଖିବାରେ ଭୁଲ ରହିଲେ ଭାଷା କ୍ରମଶଃ ଦୂଷିତ ଆଉ ବିଶୃଙ୍ଖଳିତ ହୋଇଥାଏ। ଭାଷାକୁ ଶୃଙ୍ଖଳାବଦ୍ଧ କରିଥାଏ କେବଳ ବ୍ୟାକରଣ। ବ୍ୟାକରଣ ହିଁ ଭାଷାକୁ ଗୋଟେ ସୁନ୍ଦର ଶୃଙ୍ଖଳା ପ୍ରଦାନ କରିଥାଏ। ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ଗୋଟେ ଶବ୍ଦକୁ ଆମେ ଧ୍ୱନି ବୋଲି କହିଥାଉ। ମନୁଷ୍ୟର ମୁଖନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହଉଛି ଭାଷା, ଯାହାକି ଭାବ ପ୍ରକାଶର ପ୍ରଥମ ମାଧ୍ୟମ। ଭାଷା ହଉଛି ଆମ ଭାବ ପ୍ରକାଶର ସର୍ବପ୍ରଥମ ମାଧ୍ୟମ। କାହିଁକି ନା ଆମେ ଆମ ମନରେ ଯାହା ବି ଅଛି ଆମେ ଯେତେବେଳେ ମୁଖରେ ପ୍ରକାଶ କରୁ, ବିଭିନ୍ନ ଜୀବଜନ୍ତୁ ମାନେ ବି କଥା କହୁଛନ୍ତି କିନ୍ତୁ ତାଙ୍କର ଲିଖିତ ବା କଥିତ ଭାଷା ନାହିଁ, କିନ୍ତୁ ଆମ ମାନଙ୍କର ଲିଖିତ ଭାଷା ଅଛି। ଆମ ଭାଷାକୁ ସମସ୍ତ ମନୁଷ୍ୟ ବର୍ଗ ବୁଝିପାରନ୍ତି। ତ ସେଇ ଭାଷାଟି ହଉଛି ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ପ୍ରଧାନ ମାଧ୍ୟମ ହଉଛି ଭାଷା, ଯାହାଦ୍ୱାରା କି ଆମେ ଆମ ମନର ଭାବକୁ ଅନ୍ୟ ସାମ୍ନାରେ ପ୍ରକାଶ କରିଥାଉ। ଆଉ ବର୍ଣ୍ଣ ହଉଛି ଧ୍ୱନି ମାନଙ୍କର ଲିଖିତ ରୂପ ହଉଛି ବର୍ଣ୍ଣ। ଏ ଯୋଉ ଧ୍ୱନି ଯାହାକୁ ଆମେ ଶଯ୍ୟା ତ୍ୟାଗ ଠାରୁ ଆରମ୍ଭ କରିକି ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ନାନା ପ୍ରକାର ଧ୍ୱନି ଆମେ ଶୁଣିବାକୁ ପାଇଥାଉ। ଏବେ ବର୍ଷା ହଉଛି, ଆମେ ଦେଖୁଛୁ ବର୍ଷାର ଗୋଟେ ଧ୍ୱନି ହଉଛି, ଆମେ ଘର ଭିତରେ ଥାଇକି ବି ଜାଣୁଛୁ ବର୍ଷା ହେଉଛି, ତାର ବି ଗୋଟେ ଧ୍ୱନି ଅଛି ଯୋଉଥିରେ ଆମେ ଜାଣିପାରୁଛୁ। ସେଇଭଳିଆ ଅନେକ ଗୁଡାଏ ଧ୍ୱନି ଆମେ ପ୍ରତ୍ୟେକ ଦିନ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆମେ ସେ ଧ୍ୱନି ସଂସ୍ପର୍ଶରେ ଆସୁଛୁ। ତ ବର୍ଣ୍ଣ ହଉଛି ଧ୍ୱନି ମାନଙ୍କର ଲିଖିତ ରୂପ ବର୍ଣ୍ଣ। ଧ୍ୱନି ମାନଙ୍କର ଲିଖିତ ସଂକେତ ହୋଇଥିବାରୁ ତାହା ଲିପି, ତାକୁ ଆମେ ଲିପି ବୋଲି କହିଥାଉ। କାହିଁକି ନା ତାହା ଧ୍ୱନି ମାନଙ୍କର ଲିଖିତ ସଂକେତ। ବର୍ଣ୍ଣ ଯାହାକୁ ଯାହାର ଅନ୍ୟ ନାମ ହଉଛି ଅକ୍ଷର, ଆମେ ଅକ୍ଷର ବୋଲି ମଧ୍ୟ କହିଥାଉ। ଆପଣ ମାନେ ଦେଖିଥିବେ ପିଲାବେଳେ ଯେତେବେଳେ ଆମେ ମାନେ ପ୍ରଥମେ ଅକ୍ଷର ଶିଖିଲେ ଆମେ ହସ୍ତାକ୍ଷର ଲେଖୁଥିଲେ, ଯୋଉଥିରେ ବିଭିନ୍ନ ପ୍ରଥମେ ଶବ୍ଦ ଶିଖୁଥିଲେ ତାପରେ ପଦ ଶିଖୁଥିଲେ, ଏଭଳି ଆମେ ଲେଖିବା ଶିଖିଛେ। ଓଡ଼ିଆରେ ସମୁଦାୟ 49ଟି ବର୍ଣ୍ଣ ଅଛି, ଯାହାକୁ କି ଆମେ ବର୍ଣ୍ଣମାଳା ବୋଲି କହିଥାଉ। ତ ସେଇ ବର୍ଣ୍ଣମାଳାର 49ଟି ବର୍ଣ୍ଣମାଳା ମଧ୍ୟରୁ 11ଟି ହଉଛି ସ୍ୱରବର୍ଣ୍ଣ ଆଉ 38ଟି ହଉଛି ବ୍ୟଞ୍ଜନ ବର୍ଣ୍ଣ। ତ ସେଇ ଯୋଉ ବର୍ଣ୍ଣ ଗୁଡିକ ରହିଛି ସେ ବର୍ଣ୍ଣ ଗୁଡିକ ହଉଛି ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷରୁ, ଦୀର୍ଘରୁ, ରୁ, ଏ, ଐ, ଓ, ଓ, କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢଣ, ତ, ଥ, ଦ, ଧନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ଲ, ୱ, ତାଲବ୍ୟସ, ଦନ୍ତ୍ୟସ, ମୂର୍ଦ୍ଧନ୍ୟସ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଇସବୁ ଗୁଡିକ ହଉଛି ଆମର ବର୍ଣ୍ଣମାଳାର ଗୋଟିଏ ଗୋଟିଏ ବର୍ଣ୍ଣ। ଏଥିରେ 49ଟି ବର୍ଣ୍ଣ ଅଛି, ମାତ୍ର ଧ୍ୱନି 49ଟି ନାହିଁ। ଯେମିତିକି ହର୍ଷେଇ ଓ ଦୀର୍ଘେଇ ଦିଟା ଏକ ଉଚ୍ଚାରଣରେ ଇ ହୁଏ, ଦିଟା ଏକ ଉଚ୍ଚାରଣରେ ଇ ର ହିଁ ଉଚ୍ଚାରଣ ହୁଏ, ତେଣୁକରି ଦିଟା ଏକ ଗୋଟିଏ ଧ୍ୱନି। ଜ ଆଉ ଜ, ସେ ଜ ଗୁଡିକ ମଧ୍ୟ ବର୍ଗୀୟ ଜ, ଅବର୍ଗୀୟ ଜ, ଏ ଦିଟା ମଧ୍ୟ ସେଇଭଳିଆ ଗୋଟିଏ ଧ୍ୱନି। ତିନୋଟି ଏକ ସ, ଗୋଟିଏ ଧ୍ୱନି। ତ ବର୍ଣ୍ଣ 49ଟି କିନ୍ତୁ ଧ୍ୱନି 49ଟି ନାହିଁ। ଯେମିତିକି ଇ ରେ ପାଣି, ଏଇଟା ହଉଛି ହର୍ଷେଇ ପାଣି, କିନ୍ତୁ ଯେତେବେଳେ ବାଣୀ ହଉଛି ଏଇଟା ହଉଛି ଦୀର୍ଘେଇ, କିନ୍ତୁ ଉଚ୍ଚାରଣ ସେଇ ଇ ର ହଉଛି, ତେଣୁକରି ଧ୍ୱନିଟି ହଉଛି ଏ ଯୋଉ ହର୍ଷେଇ ଆଉ ଦୀର୍ଘେଇର ଧ୍ୱନି ଗୋଟିଏ। ଯେମିତିକି ଜଳ ଆଉ ଜସ, ଦିଟା ଏକ ଅଲଗା, ଗୋଟେ ବର୍ଗୀୟ ଜ, ଗୋଟେ ଅବର୍ଗୀୟ ଜ, କିନ୍ତୁ ଦିଟାର ଉଚ୍ଚାରଣ ସମାନ ହଉଛି ଜଳ ଜସ। ଶଗଡ, ଷଣ୍ଢ, ସେଭଳିଆ ସହର, ଏସବୁ ଗୁଡିକ ଅନ୍ୟ ଅନ୍ୟ ସ ହେଲେ ମଧ୍ୟ ଉଚ୍ଚାରଣଟି ସମାନ, ତେଣୁକରି ତାକୁ ଧ୍ୱନି କ୍ଷେତ୍ରରେ ତାର ଗୋଟିଏ ଧ୍ୱନି ହିସାବରେ ଗ୍ରହଣ କରାଯାଉଛି। ତ ଓଡ଼ିଆ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ସ୍ୱରବର୍ଣ୍ଣ, ଅନ୍ୟଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଯେଉଁ ବର୍ଣ୍ଣର ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇଥାଏ, କୌଣସି ଅନ୍ୟ ବର୍ଣ୍ଣର ସାହାଯ୍ୟ ତାକୁ ଦରକାର ନାହିଁ, ସେଇଭଳିଆ ଯୋଉ ବର୍ଣ୍ଣ ଉଚ୍ଚାରିତ ହୋଇଥାଏ ତାକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାଉ। ଯେମିତିକି ଆମର ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷରୁ, ଦୀର୍ଘରୁ, ରୁ, ଏ, ଐ, ଓ, ଔ, ଏଇଟା ଗୁଡାକ ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହେଉଛି।
এই স্বরবর্ণ যে বিদ্যার্থী মানে অনেক যদি খাতা পেন অখে তাহলে লেখিপারতে বি এইগুড়াক প্রায়ত আমি দেখিছু আমার যে বিএড রগজাম হচ্ছে সিটি এক্সাম হচ্ছে এই এক্সাম গুড়িকরে মধ্যে এই হর্ষ স্বর কাহক কুয়া যায় দীর্ঘ স্বর কাহক কুয়া যায় গোটে শব্দটিয়ে দেইথিব কহিব এই স্বরটি কৌ বর্গ বিশিষ্ট তো আপন মানে টিকে টিকে লেখিপারতে তো স্বরবর্ণ পুনি দুই ভাগরে বিভক্ত হয়েছে গোটিয়ে হচ্ছে হর্ষ স্বর আ গোটিয়ে হচ্ছে দীর্ঘ স্বর অ ই উ রু এটা হচ্ছে হর্ষ স্বর হর্ষ স্বর মানে হচ্ছে অল্পরে সরিব অ কিন্তু যেতবেলে দীর্ঘ স্বর আ টিকে লম্বুছি সেটা যেতবেলে উচ্চারণ করছু তাহা টিকে লম্বা হচ্ছে তেণুকরি সেটা হচ্ছে দীর্ঘ স্বর আ ই উ রু এগুড়াক হচ্ছে দীর্ঘ স্বর আ মিশ্রিত দীর্ঘ স্বর আপন মানকর পরীক্ষার বি গত থর আসছিলা যে মিশ্রিত দীর্ঘ স্বর বলি কাহাকো কোহা যায় এ ওই ও ও এগুড়াক মিশ্রিত দীর্ঘ স্বর বলি কোহা যায় 11টি স্বরবর্ণ মাত্র ধ্বনি হেউছি 8টি স্বরবর্ণ 11টি অছি কিন্তু ধ্বনি হেউছি তা মধ্যরু 8টি সেইভলিয়া ব্যঞ্জন বর্ণ যে বর্ণ অন্য বর্ণর সাহায্য নেই উচ্চারিত হয়ে থাকে অন্য বর্ণর সাহায্য যোগ যে বর্ণটি উচ্চারিত হয়ে থাকে তাহা হেউছি ব্যঞ্জন বর্ণ এই ব্যঞ্জন বর্ণ 38টি অছি ক ঠারু আরম্ভ করিকি চন্দ্রবিন্দু পর্যন্ত ক ঠারু আমার আরম্ভ করিকি চন্দ্রবিন্দু পর্যন্ত যেতিকি বর্ণ অছি সে সবগুড়াক হচ্ছে আমার ব্যঞ্জন বর্ণ ক্ষ এক যুক্তাক্ষর খ ক্ষটি যেটা ক্ষমা যেমি কুচু সেই ক্ষটি হচ্ছে যুক্তাক্ষর আপন মান প্রশ্নরে আসেবি যে যুক্তাক্ষর কাহক কুয়া যায় কিংবা ক্ষ এক কিপরি বর্ণ তো ক্ষ এক হচ্ছে যুক্তাক্ষর কাহি না ক যুক্ত স মূর্ধনীয় স ক যুক্ত মূর্ধনীয় স হলে হচ্ছে ক্ষ তেণুকরি ইয়াকু যুক্তাক্ষর কুহা যায় ব্যঞ্জন বর্ণ মানুষ ক ঠারু ম 25টি স্বরবর্ণ স্পর্শবর্ণ ও এমানকর উচ্চারণ সমাজরে জিহ্বার অগ্র মধ্য ও মূলর সাহায্য নেই কণ্ঠ তাড়ু মূর্ধা দন্ত ও অষ্টাদি স্পর্শ করা পড়িথায় যেতবে আমি এই ব্যঞ্জন বর্ণ গুড়ি উচ্চারণ করুছু সেই সময় কোণ হচ্ছে আমার জিহ্বর বিভিন্ন অঙ্গর স্পর্শরে সেই শব্দ গুড়ি উচ্চারিত হেউছে এই স্পর্শবর্ণ গুড়ি 5টি বর্গ বা শ্রেণীতে বিভক্ত করা যাইছে যেটা হচ্ছে ক চ ট ক চ ত ত প সমস্ত বর্ণর আদ্য অক্ষর সমস্ত বর্ণর আদ্য অক্ষর কু নেগিরি কচট তপ যে গোটে বর্ণর আদ্য অক্ষর কু নেগিরি এই শ্রেণীতে বিভক্ত করা যাইছে ক শ্রেণীতে হচ্ছে ক খ গ ঘ ম চ শ্রেণীতে হচ্ছে চ ছ জ ঝ ঞ টরে হচ্ছে ট ঠ ড ঢ ণ তরে হচ্ছে ত থ দ ধ ন পরে হচ্ছে প ফ ব ভ ম ক যেতবে আমি ক কৌছু আম কণ্ঠ ভিতর সে শব্দটি আসুছে আমি যেতবে ক কৌছু সেই সময় ক ঠারু সেই শব্দটি উচ্চারণ আসুছে তেণুকরি আমি তাকে কণ্ঠ বর্ণ বলে কিন্তু কাহিঁকি না সেটা কণ্ঠ ভিতর উচ্চারিত হেউছে তেণুকরি সেটা হচ্ছে কণ্ঠ বর্ণ সেইভাবে ভাবে ক খ আপন মানে উচ্চারণ করি নিজে নিজে অনুমান করন্তু সেটা কণ্ঠ ভিতর বাহার করছি ক খ গ ঘ ম যেতবে চ ছ কৌছু তাকে তালব্য চ ছ সব আসিকি জিভটি আমার তাড়ু দেশে মানে মুহর উপর পার্শ্বরে লাগুছি যেতবে আমি চ ছ জ ঝ যে কোনসি শব্দ বি এই চ বর্গর আপন যে কোনসি বর্ণ বি উচ্চারণ করিবে সে বর্ণ উচ্চারণ কলা বেলকু কোন হচ্ছে আমার জিভটি আসিকি আমার তাড়ুরে লাগুছি তেণুকরি তাকে আমি তালব্য বর্ণ বলে কহিথাও সেভাবে ট ঠ এটা হচ্ছে মূর্ধন্য বর্ণ ট ঠ কহিলা বেলকু আমার জিভটি যে আমার মুখর অগ্রপার্শ্বর টিকে ভিতরকু যাইকি সেই জিভটি আমার বাজুছি ট ঠ কহিলা বেলকু জিভটি উল্টা যাইকি সেটি বাজুছি তেণুকরি সেটা মূর্ধন্য মূর্ধন্যরে সেটা স্বরটি সৃষ্টি হতবার ধ্বনিটি তাকে আমি মূর্ধন্য বর্ণ বলে কহিথাও সেইভাবে ত থ দ ধ এটা হচ্ছে দন্ত্য বর্ণ আপনার ত থ কহিলা বেলকু জিভটি আসিকি দাঁতরে বাড়ে হচ্ছে
जीभटी दांतरे लागुछि तापरे स्वरटी बाहर को आसुछि त थ द ध सेटा जीभटी दांतरे लागुथबारु सेटा होछि दंत्य वर्ण आ पफ पभम एटा होछि ओष्ठ्य प फ कहिला बेलकु आम जीभ दीटी स्पर्श करुछि परस्पर को आम जीभटी स्पर्श करुथबारु याकु आमे ओष्ठ्य वर्ण बोली कहिताउ प फ ब भ म एगुडा को आम जीभ को स्पर्श करुछि त एई जो शेष व ज ण न म एई शब्द गुडी को सबु आद्य शेष अक्षर एई शब्द गुडी को अनुनासिक वर्ण मध्य कहा जाए यार जो शेष शब्द गुडी अछि ताको आमे अनुनासिक वर्ण मध्य कहिथाउ तो ए भली भाबरे ए वर्ण गुडी को विभिन्न भाबरे विभक्त हेइ चोंती जो थिरु कि आमे जानी परिबा केवल दीटा स्वर वर्ण आ व्यंजन वर्ण आ ता परवर्ती समय रे सेई वर्ण गुडी को जदि आमे जानी गला ताहेले हमको मात्रा जानिबा आ अन्यन्य जिंस गुडी को जानिबा बहुत सहज हेइ थाए तो ए जो वर्ण गुडी को रहिजी सेई वर्ण गुडी को मध्य रे अंतस्थ वर्ण बोली किछिटा वर्ण को कहा जाए जेमिति कि ज य र ळ ल व उच्चारण क्षेत्र रे गुडी को स्वर व्यंजन रो मध्यवर्ती होइथिबारु अंतस्थ वर्ण बोली कहा जाए ना स्वर ना व्यंजन तार मध्यस्थी होइथिबारु याको अंतस्थ वर्ण बोली कहा जाए से भलिया उष्ण वर्ण बोली कहा जाए तीनोटी जाक स आ ख को एगुडी को उच्चारण रे मुखरु अधि उष्म बा उष्मता निग्रत होछि स कहला बेलकु आम पाटी उष्मता माने गरम विशेष भाव में वायु निर्गत होतबारु याको आमे उष्म वर्ण बोली कहा जाउछि से भलिया ओजोग दाह वर्ण एटा होछि चंद्रबिंदु विसर्ग आ अनुस्पार ए तीनोटी जाकु ओजोग दाह वर्ण बोली कहा जाए काहे कि ना एही वर्ण गुडी का स्वर किंबा व्यंजन वर्ण रो आश्रय बिना उच्चारित होई परंती नाही तेणु एहाकु आश्रित वर्ण मध्य कहा जाए अनुनासिक वर्ण प्रत्येक वर्गर पांच वर्ग पंच वर्ण जोटा मुझे कहूली जे वंज ण न म पंचम वर्ण मानक अनुनासिक वर्ण कहा जाए उच्चारण में नासिकार साज्य निगुड़ा अनुनासिक कहा जाए कहला बेलू नासिकार साज्य निमें अनुनासिक वर्ण बोली कही था से भाया आम जो बड़े विभाजित करिबा जे कोटा कंठ्य वर्ण हबो कोटा तालव्य वर्ण हबो एगुडा को सब आमे पाइबा बा एगुडा को जदि आमे जानिबा जे उच्चारण क्षेत्र एटा हमको जेतेबेले आमे ओडिया भाषा कहिबा सेही समय रे हमको सहाय्य करिवो जे को शब्द को वर्णटी आमे को जागा रे उच्चारण करूछु सेही भलिया आहुरी अछि अल्प प्राण व्यंजन कहा को कह जाय जे वर्ण मानकर उच्चारण रे अल्प वायु निर्गत होइथाय जे सब वर्ण मानकर उच्चारण रे अल्प वायु निर्गत होइथाय से मानको अल्प प्राण व्यंजन कहा जाए प्रत्येक वर्गर प्रथम तृतीय पंचम जेमिति कि क ग व च ज ञ ट ड ण त द न प ब म य र ळ व एगुडा करे अल्प उच्चारण होतबारो अल्प वायु निर्गत होतबारो याकु आमे अल्प प्राण व्यंजन बोली कहिथाउ सेही बोलिया महाप्राण व्यंजन जोथरे विशेष भाव रे वायु उच्चारित होइथाय वायु निर्गत होइथाय ताको आमे महाप्राण व्यंजन बोली कहिताउ जेमिति कि प्रत्येक वर्गर द्वितीय औ चतुर्थ वर्ण ख घ छ ज ठ ड थ ध फ भ आ तीनोटी जक स आ ह एगुडा को होचंती अमर महाप्राण महाप्राण व्यंजन तो ये वर्ण गुड़ी को जानिबा फल रे आमे माने शुद्ध भाव रे ओडिया लेखन करि परिबा बा ओडिया लेखि परिबा ओ पढिबारे मध्य आमगु कोनोसी प्रकार असुविधा हबो नाही तो ई जो वर्ण संपर्क रे आमे जानिले सेई वर्ण गुड़ी करो उच्चारण स्थान संपर्क रे जानिले आ ए वर्ण गुड़ी को जोठी मात्रा आसी ए वर्ण गुड़ी करो समष्टि रे ही मात्रा रो सृष्टि होउची जोटा कि युक्त युक्त वर्ण बा युक्ताक्षर बोली आमे जहाको कही थाउ व्यंजन वर्ण सहित व्यंजन वर्ण जोगरे ए युक्ताक्षर रो सृष्टि हेइथाय गोटे व्यंजन वर्ण सहित आउ एक व्यंजन वर्ण रो सृष्टि जेतेबेले आपण माने डीटीपी करिवे एई जिंसटी आपण जदि जानिथिबे ताहेले आपणकु जेतेबेले आपण ओडिया भाषा रे डीटीपी करूछंती आपणकु विभिन्न प्रकार युक्ताक्षर बाहर करिवा पई बा युक्ताक्षर करिवा पई सहज हबो
এই ওড়িয়ার এই যে যুক্তাক্ষর বিষয়টি সেই ক্ষেত্রে বিশেষ ভাবে কাম দেইথাই। তো আমি যেতবেলে দেখুছু যে ব্যঞ্জন বর্ণ সহিত ব্যঞ্জন বর্ণর যুক্ত হলে তাকে আমি যুক্ত ব্যঞ্জন বা যুক্ত যুক্তাক্ষর বলে কহিথাও। তো এই যে যুক্তাক্ষর আমি যেতবেলে দেখুছু গোটে আমাকে মনে করা যাও আমি লেখুছু যে স্কুল, যেতবেলে স্কুল লেখুছু স সহিত ক, স সহিত কর মিশ্রণ হচ্ছে সেতবে হচ্ছে স্কুল। যেতবে আমি বিভিন্ন যে বর্গ গুড়িক এটি এটি মধ্যে বর্গ করা হয়েছি যে উ যুক্তরে উ প্রথমে লেখিবে সেই যুক্তরে ক খ গ ঘ এই সবু মিশিলে হচ্ছে উ সহিত ক মিশিলে হচ্ছে ওকঙ্ক আমি যে কুচু মানঙ্কর আমি যে মানঙ্কর কুচু মাঙ্কড় কুচু যোঙ্কটি লাগুছি এটা উ যুক্ত করে হচ্ছে ক। সেভিয়া খ শঙ্খ আমি যে কুচু শঙ্খ সেটা উ যুক্ত খরে হচ্ছে শঙ্খ। গ যেমিতিকি গঙ্গা যে গঙ্গা কুচু সেটা হচ্ছে এই উ যুক্ত গরু সৃষ্টি। ঘ জঙ্ঘ কুচু সেটা উ যুক্ত ঘরু সৃষ্টি। এইভাবে ভাবে সমস্ত যুক্তাক্ষর গুড়িক সৃষ্টি হয়ে থাকে। আমি জ সহ চ লগাইলে নচঞ্চ হচ্ছে এইভাবে সমস্ত যুক্তাক্ষর গুড়িক এই প্রথম শেষ শব্দর যুক্তরে সৃষ্টি হয়ে থাকে। শেষ শব্দ সহ যেকোন গোটে ব্যঞ্জন বর্ণর যুক্ত হলে এই শব্দ গুড়ি যুক্তাক্ষর গুড়িকর সৃষ্টি হয়ে থাকে। যেমিতি ল সহিত পর যুক্ত হলে হচ্ছে অল্প, ল সহিত যেতবে পর যুক্ত হচ্ছে হচ্ছে অল্প। সেমিতি স তালবীয় স সহিত চর যুক্ত হলে হচ্ছে পশ্চিম, সচস চ সৃষ্টি হচ্ছে। এইভাবে ভাবে ব্যঞ্জন যে যুক্তাক্ষর গুড়িক সৃষ্টি হয়ে থাকে। দুই রু অধিক ব্যঞ্জন বর্ণ কু নেই মধ্য যুক্ত বর্ণ সৃষ্টি হয়ে থাকে। দুই রু অধিক ব্যঞ্জন বর্ণ যেমিতিকি আমি যদি ক্ষম লেখবা সূক্ষ্ম লেখিবা পাই চাহিবা তো আমি জানিছু ক্ষটি হচ্ছে ক আর সর মিশ্রণরে ক্ষ হচ্ছে তা সাঙ্গকু ম যুক্ত হব। প্রথমে ক স তাপরে ম যুক্ত হলে সূক্ষ্ম আমি ক্ষমটি লেখিপার যক্ষ্মা সূক্ষ্ম এই শব্দ গুড়িক যেতবে লেখিবা দিওটি দিটি ব্যঞ্জন বর্ণ তিনোটি যাক ব্যঞ্জন বর্ণর মিশ্রণরে এই যুক্ত বর্ণটি সৃষ্টি হব। যেমিতি আমি চন্দ্র লেখিবা চন্দ্র যেতবে লেখুছু আমি সর্বপ্রথমে ন তাপরে দ তাপরে র হলে হচ্ছে চন্দ্র, দ্রটি সেইথিরু হি সৃষ্টি হচ্ছে। যুক্ত বর্ণ মানক মধ্যরু কেতেক পূর্ব বর্ণরে হলন চিহ্ন দেই মধ্যে লেখা যাই থাকে। যেমিতিকি বাক্স আমি লেখুছু বা লেখুছু ক তলে স লেখুছু বা ক আও স কু যুক্ত করে লেখুছু আমি তাকে হলন দেইকি বি লেখিপারিবা বা বো আকার বা করে হলন দেবা আর দন্ত্য স লেখিবা। এইভাবে ভাবে মধ্যে অনেক গুড়াই গল্প বাক্স এইসব শব্দ গুড়িক আমি হলন দেইকি মধ্যে লেখিপারিবা। গোটিয়ে শব্দ বা বর্ণকে অলগা করে দেখাইবার নাম হচ্ছে বনান। বনান রু শব্দ গঠন ধারা ও প্রক্রিয়াটি বুঝি হুয়ে। বনান দেখি শব্দটি ঠিক কি ভুল তা মধ্যে জানি হুয়ে। ধরা যাও সুরেশ এই শব্দর বনান এমিতি স যুক্ত র যুক্ত উ সমান হচ্ছে সুরেশ। র দেখন্তু তিনোটি শব্দ স র উ সু রে যেতবে হচ্ছে র যুক্ত এ রে স যেতবে হচ্ছে স যুক্ত অ স সুরেশ। তো এতে গুড়াই শব্দর ব্যঞ্জন বর্ণর মিশ্রণরে সুরেশ শব্দর সৃষ্টি হয়েছে। দুই ব্যঞ্জন বর্ণ যোগরে কেমিতি গঠিত হুয়ে ক যুক্ত ক সমান ক ক ক যোটা পকা গোটে শব্দটিয়ে পকা ক যুক্ত করে সৃষ্টি হয়েছে। সেভাবে ক যুক্ত টরে ট্রাক্টর ক টক ট ক যুক্ত ট এইভাবে ভাবে ব্যঞ্জন বর্ণ গুড়িক সৃষ্টি হয়েছে। তাপরে দেখিবা আমি শব্দ প্রকরণ আমি যদি দেখিবা যে শব্দ কোন তেবে জানিবা যে এক বর্ণ বা একাধিক বর্ণ একাটি হই বা যোড়ি হই কোনসি অর্থ যেতবে প্রকাশ করন্তি সেমানে কেবল যোড়ি হেগলে হব নাই যোড়ি হেকরি যেতবে গোটে অর্থ প্রকাশ করন্তি তাকু আমি শব্দ বলি কহিথাও। কেবল কিছু গুড়াই বর্ণ যুক্ত হেগলে সেইটা
शब्द हम ना से शब्द रोटे अर्थ निर्दिष्ट गोटे अर्थ से बुझा कथा तापर जाटा वर्ण पर्याय शब्द पर्याय भक्ते हेब तो ओडिया शब्द गठन दृष्टि साधारण तो दुई भाग विभक्त कर गोटे हूँ मौलिक आ गोटे हूँ व्युत्पन्न जो शब्द रु आमे माने गोटे भी वर्ण काटी पारिबा नाही अन्य भाषा रे कहिले गोटे वर्ण कटिगले शब्दर अंग हानि हेबा सह अर्थ प्रकाश करी हुए नाही ताको आमे मौलिक शब्द कहुचु जेमिति कि घर घर रु जो घ को किंबा र को अलगा कर देले सेई वर्णर कोनोसे अर्थ रहिबो नाही गछरु ग को केवल ग को नेले कोनोसे अर्थ रहिबो नाही किंबा केवल छ को नेले कोनोसे अर्थ बुझा पड़िबो नाही आ जते बेले दीटा एक एका संगे रहउचंती दीटा एक वर्ण ताहेले सेटा आमे भाबी पारु जो जे घरर अर्थ कोन आ गछर अर्थ कोन तो सेई भली बाबरे व्युत्पन्न शब्द कहिले आमे मूल शब्द रो पूर्व रूप परे आउ एक रूप जोड़ी बहुवचन आमे माने लेखुचो तुमे माने लेखुचो से माने लेखुचंती गोटे कथा मन रख आम अवज्ञा अनादर अर्थ रे त को द्वितीय पुरुष एक वचन रे व्यवहार करी था अवज्ञा हिसाब रे माने तू गोटे अपदार्थ तू एठू बाहरी जा तू काहे किए कथाटी कहिलु गोटे अवज्ञा अर्थ रे कहा होची किंतु सेइटा जते बेले आदर बा भक्ति क्षेत्र रे व्यवहार होची तू मोर सबु किछि एबे गोटे बृहत समस्या टे सृष्टि हेची जे पुरी रे रथ यात्रा हब कि नाही तो मु देखुथिलि से दिन टेलीविजन रे देखौथिले जे बहु जन कहथिले ठाकुरे तू न आसिले हब नाही ठाकुरंकु तू बोली कहउचंती सेटा भक्ति उद्देश्य रे कहउचंती किंबा तांकर एते भाव विहळ हे जायचंती जे ठाकुरंकु से माने तू बोली कहउचंती ठाकुरे तू न आसिले आमको ए विपद रु रक्षा के करिवो ठाकुरे तू पूजा पाइबा निहाती दरकार ठाकुर ठाकुरे तोर रथ बंद हेबा कथा नुह एटा किंतु भक्ति ओ स्नेह आदर आदर क्षेत्र रे ए तूर व्यवहार करा हेचि प्रथम पुरुष द्वितीय पुरुष रो सर्वनाम पद गुडी व्यतीत अन्य समस्त सर्वनाम पद ओ विशेष्य पद तृतीय पुरुष रो अंतर्भुक्त तेबे समान अर्थ रे तुमे तुमे माने बदल रे आपण शब्द रो व्यवहार करा जाय आम मैंने जानीचु जेतेबेले आमे आपण शब्द रो व्यवहार करथाउ सेई आपण शब्द रो व्यवहार टी होची विशेष भाव रे मन को छुई पारुथबा गोटे शब्द आमे जहाँ को भी हो निजठ सान हूँ बड़ हूँ जहाँ को भी हो आमे सम्मान अर्थ रे जेतेबेले कहुचु आपण एमिति जेतेबेले आमे आपण रो व्यवहार करुचु सेतेबेले को कोन होची गोटे सम्मान अर्थ टी बा सम्मान सूचक पद टी होची आपण तो आमे देखिबा ओडिया भाषा रो जो शब्द भंडार रहिछि ओडिया भाषा रे जो शब्द गुड़िक आसी सेटा कोठु आसी केमिति आसी आ ताहा आमो भाषा सहित केमिति संश्लिष्ट होइछि कोन पाइना सेतक जदि आमे न जानिबा ताहेले आगो को शब्द संपर्क रे आमर विशेष ज्ञान आहरण करिवारे बाधा सृष्टि हबो आमे जानिछु वर्तमान ओडिया गोटे प्रतिष्ठित भाषा होई शास्त्रीय भाषार मान्यता पाइसल्लानी किंतु ए ओडिया भाषा जेते बेले सर्वप्रथमे सृष्टि लाभ करथिला बा जेते बेले सर्वप्रथमे ओडिया भाषा सृष्टि हेथिला सेही समय रे कोन थिला यहार शब्द भंडार विविध भाव रे बहु भाग रे परिपूर्ण हेइ नथिला जेते बेले अन्य भाषा रो शब्द गुडी को से आपणै नेला कोन पाइना गोटिए भाषा सेते बेले समृद्ध हुए जेते बेले से अन्य भाषा माननकु आपणै थाए बा जेते बेले से अन्य भाषा माननकु निजर करि रखी थाए बा निजर करी पारे निज अंगरे शामिल करी पारे सेते बेले ही से भाषा टी समृद्ध हेई पारे और जो ओडिया भाषा रे व्यवहृत शब्द समूह को चारि भाग रे विभक्त करा जाय छी गोटिए होची तत्सम तद्भव देशज वैदेशिक तत्सम माने होची संस्कृत भलिया अबिकल संस्कृत भाषा रु आनीत शब्द टी अबिकल भाव रे जेते बेले ओडिया भाषा रे व्यवहृत हुए ताकु आमे तत्सम शब्द बोली कहिता तत्सम से ही परी अबिकल से ही भली भाबरे जेते बेले से ओडिया भाषा प्रयुक्त होची आमे ताकु तत्सम बोली कहिता आमे व्यवहार करथुवा अबिकल संस्कृत शब्द गुडी को तत्सम कहा जाए तत्सम रो अर्थ ताहा सहित बा संस्कृत सहित समान ताहा सहित बा संस्कृत सहित समान जेमिति किछिटा उदाहरण नेबा अभिनय सूर्य आमे सबुबेले से सूर्य शब्द रो व्यवहार करुचु तो से सूर्य टी अबिकल भाव रे संस्कृत रो आसी छी बा अबिकल भाव रे संस्कृत
ଭଳିଆ ବ୍ୟବହୃତ ହେଉଛି। ସୁଖ ଦୁଃଖ ନିଦ୍ରା ହସ ପର୍ବତ ନଦୀ ସାଗର ଏଇ ସବୁ ଗୁଡ଼ାକ ହେଉଛି ସଂସ୍କୃତରୁ ଆସିଥିବା ସେଇ ଶବ୍ଦ ଗୁଡ଼ିକ ଯାହାକୁ କି ଆମେ ତସମ ଶବ୍ଦ ହିସାବରେ ଓଡ଼ିଆ ଶବ୍ଦ ଭଣ୍ଡାରରେ ରଖିଛୁ ବା ଶବ୍ଦ ସହିତ ଓଡ଼ିଆ ଶବ୍ଦ ସହିତ ତା ଅବିକଳ ଭାବରେ ବ୍ୟବହାର ହଉଛି। ତାପରେ ହେଉଛି ତଦ୍ଭବ, ସଂସ୍କୃତ ବା ତସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ କୁହାଯାଏ। ତଦ୍ଭବର ଅର୍ଥ ହେଉଛି ସଂସ୍କୃତରୁ ଜାତ, ଅବିକଳ ସଂସ୍କୃତ ନୁହଁ, ସଂସ୍କୃତରୁ ଜାତ ହେଇଛି ତ ତାକୁ ଆମେ କହୁଛୁ ସଂସ୍କୃତ ଆମ ତଦ୍ଭବ ଶବ୍ଦ। ସମୟକ୍ରମେ ସଂସ୍କୃତ ଶବ୍ଦ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୋଇଛି, ତାହାକୁ ଆମେ ଅପଭ୍ରଂଶ ଶବ୍ଦ ମଧ୍ୟ କହିଥାଉ। ଯେମିତିକି ତସମ ହେଉଛି ଅଗ୍ନି, ଯେତେବେଳେ ତାହା ତଦ୍ଭବ ହେଇଯାଉଛି ଅଗି। ଯେତେବେଳେ ଅଷ୍ଟ କହୁଛୁ ଆମେ ଓଡ଼ିଆ ଯେତେବେଳେ ତଦ୍ଭବ ହେଇଯାଉଛି ସେଇ ଭଳିଆ ହେଇଯାଉଛି ସେତେବେଳେ ହେଉଛି ଆଠ। ଜ୍ୱର ଆମର ତସମରେ ବା ସଂସ୍କୃତରେ ଜ୍ୱର ହେଲେ ଓଡ଼ିଆରେ ବା ତଦ୍ଭବ ହିସାବରେ ଆମେ ତାକୁ ଜ୍ୱର ବୋଲି କହୁଛୁ, ଜ୍ୱର ବୋଲି କହୁନାହୁଁ ଆମେ ତାକୁ ଜ୍ୱର ବୋଲି କହିଥାଉ। ସେଇଭଳିଆ ଘୃତ ସଂସ୍କୃତ ତସମରେ ଘୃତ ଆମେ ତାକୁ ତଦ୍ଭବରେ ଯେତେବେଳେ ବ୍ୟବହାର କରୁଛୁ ସେଟା ହେଇଯାଉଛି ଘିଅ, ଘୃତରୁ ସେଟା ହେଇଯାଉଛି ଘିଅ। ସେଭଳିଆ ଦେଶଜ, ତସମ ଆଉ ତଦ୍ଭବ, ତସମଟି ଅବିକଳ ସଂସ୍କୃତ, ତଦ୍ଭବଟି ହେଉଛି ସଂସ୍କୃତରୁ କାଳକ୍ରମେ ଯୋଉଟା ଟିକେ ପରିବର୍ତ୍ତିତ ହେଇକିରି ବ୍ୟବହାର ହେଇଛି ତଦ୍ଭବ। ଆଉ ଦେଶଜ, ଦେଶଜ ମାନେ ଏଇ ଉଭୟ ଶବ୍ଦକୁ ଛାଡି ଦେଇ ଆହୁରି ଅନେକ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରରେ ଆମେ ଦେଖିବାକୁ ପାଇଛୁ ବା ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆହୁରି ଅନେକ ଶବ୍ଦ ସମୃଦ୍ଧ କରିଛନ୍ତି। ଯେଉଁ ଶବ୍ଦ ଗୁଡିକର ମୂଳ ଉତ୍ପତ୍ତି ସ୍ଥଳ ଏଯାଏ ନିରୂପିତ ହୋଇପାରି ନାହିଁ, ମାନେ ସେଇ ଭାଷାଟି କୋଉଠୁ ଆସିଛି, କୋଉଠୁ ସେ ଶବ୍ଦଟି ଆମ ଶବ୍ଦ ଭଣ୍ଡାରରେ ସାମିଲ ହୋଇଛି ତାହା ଏଯାଏ ଜଣାପଡି ନାହିଁ। କାହିଁ କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଯୋଉ ଗୋଷ୍ଠୀ ବର୍ଗ ମାନେ ସେଇ ଶବ୍ଦକୁ ବ୍ୟବହାର କରୁଥିଲେ ଯାହାକି ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷା ସହିତ ସମୃଦ୍ଧ ହେଇଯାଇଛି ବା ସାମିଲ ହେଇଯାଇଛି। ଏ ପ୍ରକାର ଶବ୍ଦ ଗୁଡିକୁ ଦେଶଜ ଶବ୍ଦ କୁହାଯାଏ। ଆହୁରି ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଛି, ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଛି। ସେ ଗୋଟିଏ ଜିନିଷକୁ ଆମେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ହିସାବରେ ପ୍ରୟୋଗ ହଉଛି ବା ସମସ୍ତେ ଅଲଗା ଅଲଗା ହିସାବରେ ସେଇ ଶବ୍ଦକୁ ଉଚ୍ଚାରଣ କରୁଛୁ। ଗୋଟେ ସାଧାରଣ ଜିନିଷଟିଏ ଆମ ଅଞ୍ଚଳରେ ଗୋଟେ ହିସାବରେ କହୁଥିବେ, ଆଉ ଗୋଟେ ଅଞ୍ଚଳରେ ଆଉ ଗୋଟେ ହିସାବରେ କହୁଥିବେ, ଆଉ ଗୋଟେ ଅଞ୍ଚଳରେ ସେଇ ଜିନିଷକୁ ଆଉ ଗୋଟେ ହିସାବରେ ବ୍ୟବହାର କରୁଥିବେ ତ ସେଗୁଡିକ ଦେଶଜ ଶବ୍ଦ ରୂପେ ଲେଖାପଢା ପାଇଁ ଅଭିଧାନଭୁକ୍ତ ହେବା ହୋଇ ଅନେକ ପରିମାଣରେ ହେଇଗଲାଣି। ଆମେ ଦେଶରୁ ସୃଷ୍ଟ ଦେଶରେ ପ୍ରଚଳିତ ହେଉଥିବା ଶବ୍ଦ ଦେଶଜ ଶବ୍ଦ ଆମ ଦେଶରେ ଯେଉଁ ଶବ୍ଦ ଗୁଡିକ ସୃଷ୍ଟି ଲାଭ କରିଛି ବା ଆମ ଦେଶରେ ଯେଉଁ ଶବ୍ଦ ଗୁଡିକ ସୃଷ୍ଟି ହୋଇଛି ତାକୁ ଆମେ ଦେଶଜ ଶବ୍ଦ ବୋଲି କହିଥାଉ। ଯେମିତିକି ଅଝଟ, ଅଳିଆ, କଣ୍ଢେଇ, ଖାଣ୍ଟି, ଗିନା, ତାପରେ ଚାଳ, ଟାପରା, ଟିପ, ଚାଉଳ, ଛୁଆ, ଜନ୍ଦା, ଯାଉ, ଏଇ ଶବ୍ଦ ଗୁଡିକ ସବୁ ଆମ ଲୌକିକ ଅଞ୍ଚଳର ବା ଆମ ଦେଶର ଦେଶଜ ଶବ୍ଦ ତେଣୁକରି କୁହାଯାଏ। ହ୍ୟାଲୋ ମ୍ୟାଡମ, ହ୍ୟାଲୋ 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 ହଁ ଡକ୍ଟର ଶୁଣୁଛି ମ୍ୟାଡମ? ହଁ ସାର୍, ଶୁଣାଯାଉନି ମ୍ୟାଡମ। ଆମ ଦେଶରେ ବିଭିନ୍ନ ଅଞ୍ଚଳରେ କଥିତ ହେଉଥିବା ଶବ୍ଦ ମାନଙ୍କ ଭିତରୁ ଆସ ମୁଁ ଅଛି ସାର୍। ହ୍ୟାଲୋ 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 ତ ଏ ଯୋଉ ଝାଉ ଏଇ ଶବ୍ଦ ଗୁଡିକ ଆମ ଲୌକିକ ଶବ୍ଦ ପର୍ଯ୍ୟାପ୍ତ ଆମର ଲୌକିକ ଶବ୍ଦରୁ ଏଗୁଡିକ ଗଠିତ ହୋଇଛି ବା ଏଗୁଡିକ ଆମ ଓଡ଼ିଆ ଭାଷା ସହିତ ସଂସ୍କୃତ ହୋଇଛି। ଏଇ ଯୋଉ ତିନୋଟି ଯାକ ତସମ ଦେଶକୁ ଛାଡିଲେ ଅନେକ ଗୁଡାଏ ବୈଦେଶିକ ଶବ୍ଦ ଆମ ଓଡ଼ିଆ ଭାଷା ସହିତ ଶବ୍ଦ ଭଣ୍ଡାର ସହିତ ସାମିଲ ହୋଇ ଓଡ଼ିଆ ଭାଷାକୁ ସମୃଦ୍ଧ କରିଛି। ସେଇ ଶବ୍ଦ ଗୁଡିକ ଆଜ୍ଞା
ଆଜ୍ଞା ଟିକେ ଟିକେ ଲୋ ଶୁଭୁଛି ଆଉ ଇକୋ ହଉଛି ମ୍ୟାଡମ୍। ମ୍ୟାମ୍ ହଁ ଇକୋ ହେଇକି ହେଲା ଆସିଛି। ହେଲା ହଁ ମ୍ୟାଡମ୍, ହଁ ହେଲା, ଏବେ ହେଲା, କୁହନ୍ତୁ। ହଁ ପ୍ରକୃତରେ ସମସ୍ୟା କଣ ହେଇଛି କି ଲ୍ୟାପଟପ୍ ରେ ଟିକେ ଇକୋ ହଉଛି, ମୁଁ ମୋବାଇଲରେ ଥିଲି, ମୋବାଇଲରେ ଗୋଟେ କଲ୍ ଆସିଗଲା ତେଣୁକରି ଅଫଲାଇନ୍ ହେଇଗଲି। ହଉ ହଉ ଠିକ୍ ଅଛି ମ୍ୟାଡମ୍, ଠିକ୍ ଅଛି। ହଁ ଠିକ ଅଛି। ତ ବିଦେଶୀ ଶାସନ, ବୈଦେଶିକ ଯୋଉ ବାଣିଜ୍ୟ, ଧର୍ମ ପ୍ରଚାର, ଏମିତି ଅନେକ କାରଣ ଯୋଗୁଁ ବୈଦେଶିକ ମାନେ ବା ବିଦେଶୀ ମାନେ ଆମ ଅଞ୍ଚଳକୁ ଆଗମନ କରିଥିଲେ। ଆମେ ଜାଣିଛୁ ତାଙ୍କରି ସେ ଯୋଉ ଇଂରେଜ ମାନଙ୍କର ପ୍ରଭାବ ଫଳରେ ଆମେ ମାନେ ଅନେକ କ୍ଷେତ୍ରରେ ତାଙ୍କ ଦ୍ୱାରା ଆମର ସଂସ୍କୃତି, ଆମର ଭାଷା, ଆମର ଚାଲିଚଳଣି, ଆମର ପୋଷାକ ପରିଚ୍ଛେଦ ସବୁ କ୍ଷେତ୍ରରେ ସେ ଇଂରେଜ ମାନଙ୍କର ପ୍ରଭାବ ବା ବୈଦେଶିକ ମାନଙ୍କର ପ୍ରଭାବ ଆମ ଓଡ଼ିଆ ମାନଙ୍କ ଉପରେ ପଡିଛି। ତା ଭିତରୁ ଯେତେବେଳେ ଭାଷା କ୍ଷେତ୍ରକୁ ଆମେ ଆସୁଛୁ, ଭାଷା କ୍ଷେତ୍ରରେ ତାର କଣ ହଉଛି ବିଶେଷ ଭାବରେ ପ୍ରଭାବ ଆମେ ଦେଖିବାକୁ ପାଉଛୁ। ଯେତେବେଳେ ସଂସ୍କୃତି କ୍ଷେତ୍ରରେ ଆମେ ଦେଖୁଛୁ, ଆମେ ପୂର୍ବେ ଯୋଉ ଜିନିଷ ଗୁଡିକ ଆମ ପ୍ରଥାରେ ନଥିଲା, ଆମ ଚାଲିଚଳଣିରେ ନଥିଲା, ଆମେ ବିଦେଶୀ ମାନଙ୍କୁ ଦେଖିକିରି ସେଇ ଚାଲିଚଳଣି, ସେଇ ପ୍ରଥା, ସେଇ ପୋଷାକ ପରିଚ୍ଛେଦ, ସେଇ ପର୍ବପର୍ବାଣି ସବୁକୁ ଆମେ ଆପଣେଇ ନେଲାଣି। ସେଭଳିଆ ଭାଷା କ୍ଷେତ୍ରରେ ମଧ୍ୟ ଅନେକ ଗୁଡାଏ ଶବ୍ଦକୁ ଆମେ ଇଂରାଜୀ ଶବ୍ଦକୁ, ବୈଦେଶିକ ଶବ୍ଦକୁ ଆମେ କଣ କରୁଛୁ ଆପଣେଇ ନଉଛୁ। ଆରବୀ ମାନଙ୍କର ଯୋଉ ଶବ୍ଦ ମାନଙ୍କର ପ୍ରଭାବ ଆମ ଓଡ଼ିଆ ସାହିତ୍ୟରେ ପଡିଛି, ସେ ଶବ୍ଦ ଗୁଡିକ ହଉଛି ଜବାନ, ଗାଏବ, ଗରଜ, ଅସଲ, ଅସୁଲ, ଅଦାଲତ। ଏଇ ଶବ୍ଦ ଗୁଡିକ ସବୁ ଆରବୀ ଶବ୍ଦ ବା ଆରବୀ ମାନଙ୍କ ଠାରୁ ଆମ ଓଡ଼ିଆ ଭାଷାକୁ ଆସିଛି ବା ଓଡ଼ିଆ ଭାଷା ସହିତ ସାମିଲ ହୋଇଛି। ମୁବି, ମୁଲକ, ମୌଜା, ମୁସ୍କିଲ, ନାରାଜ, ନାରା, ଦଲାଲ, ଏଇସବୁ ଶବ୍ଦ ଗୁଡିକ ଆରବୀ ଶବ୍ଦ। ସେଭଳିଆ ପାର୍ସୀ ଶବ୍ଦ, ପାର୍ସୀରୁ ଆସୁଛି ଅଙ୍ଗୁର, ଆଜାଦ, ଆବାଜ, ଆମଦାନୀ, ତଲାସ, ବେମାର, ବତାସ, ବରଫ, ଏଇସବୁ ଶବ୍ଦ ଗୁଡିକ ଆମର ପାର୍ସୀ ଭାଷାରୁ ଆସିଛି। ସେଭଳିଆ ତୁର୍କୀରୁ ଆସିଛି କାବୁ, କୁଲି, କଇଁଚି, ଗାଲିଚା, ତାଜୁ, ତୋପ, ବନ୍ଧୁକ, ଏସବୁ ଗୁଡିକ ତୁର୍କୀ ଭାଷାରୁ ଆସିଛି। ଆଉ ଇଂରାଜୀ ଭାଷାରୁ, ଇଂରାଜୀ ଭାଷାରୁ ଆପଣମାନେ ବେଳେବେଳେ ଦେଖିଥିବେ ଏମିତି ହଉଛି ଯେ ଆମକୁ ଲାଗୁଛି ଏଇ ଇଂରାଜୀ ଶବ୍ଦଟି ଅବିକଳ ଭାବରେ, ଆମକୁ ଯଦି ଗୋଟିଏ ଶବ୍ଦର, ଗୋଟିଏ ଓଡ଼ିଆ ଶବ୍ଦର ଇଂରାଜୀ ପଚରାଯିବ ତାହେଲେ ଆମେ, ଆମକୁ ବେଳେବେଳେ ବହୁତ କଷ୍ଟ ହଉଛି ଇଂରାଜୀ ଶବ୍ଦରୁ ଓଡ଼ିଆ, ଓଡ଼ିଆରୁ ଇଂରାଜୀ କରିବା। କଣ ପାଇଁ ନା ଆମ ପ୍ରତିଦିନ ଜୀବନରେ ଆମେ ସେଇ ଇଂରାଜୀ ଶବ୍ଦକୁ ଏଇଭଳିଆ ଭାବରେ ବ୍ୟବହାର କରୁଛୁ ଯେ ଆମକୁ ସେତେବେଳକୁ କଷ୍ଟ ହଉଛି ତାର ଓଡ଼ିଆ ଖୋଜିବା ପାଇଁ ବା ଓଡ଼ିଆରେ ତାକୁ କଣ କୁହାଯାଏ। ଆମେ ପ୍ରାୟତଃ ଯେତେବେଳେ ଯାଉଛୁ, କୁଆଡେ ଯାଉଛୁ, କଲେଜ ଯାଉଛୁ, କେହି ବି କହୁନୁ ଆମେ ମହାବିଦ୍ୟାଳୟ ଯାଉଛୁ, ସେ କଲେଜ ଶବ୍ଦଟି ଆମେ ପ୍ରାୟ କହୁଛୁ ଯେ ଆମେ କଲେଜ ଯାଉଛୁ। ତ ସେଇଭଳିଆ ଅନେକ ଗୁଡାଏ ଶବ୍ଦ ଅଛି ଯୋଉଟାକି ଇଂରାଜୀ ଭାଷାରୁ ଆସିକି ଆମ ଓଡ଼ିଆ ଭାଷା ସହିତ ସଂଶ୍ଲିଷ୍ଟ ହେଇଯାଇଛି। ଅଡିଟ, ଅଡିଟର, ଅର୍ଦଳୀ, ବ୍ୟାଙ୍କ, ବେଚ୍, ରେଡିଓ, ରିକ୍ସା, ରବର, ଏସବୁ ଗୁଡିକ ହଉଛି ଇଂରାଜୀ ଶବ୍ଦ। ଆମେ ଯେତେବେଳେ କହୁଛୁ କୁଆଡେ ଯାଉଛ, ହସ୍ପିଟାଲ, କାହା ପାଖକୁ ଯାଉଛ, ଡାକ୍ତର, ସେ ଡାକ୍ତରଟି ହଉଛି ଡକ୍ଟର, ଯୋଉଟା ଇଂରାଜୀ ଶବ୍ଦ। ଆମ ଓଡ଼ିଆରେ ଯଦି ଆମେ କହିବା ଚିକିତ୍ସକଙ୍କ ପାଖକୁ ଯାଉଛି, କୁଆଡେ ଯାଉଛି, ଚିକିତ୍ସକଙ୍କ ପାଖକୁ, ଚିକିତ୍ସାଳୟକୁ ଯାଉଛୁ, ଡାକ୍ତରଖାନାକୁ ଯାଉଛୁ, ଯୋଉ ଚିକିତ୍ସାଳୟ, ସେଇ ଡାକ୍ତରଖାନା, ସେଇ ଡାକ୍ତର, ଏସବୁ ଗୁଡାକ ଇଂରାଜୀ ଭାଷାର ପ୍ରଭାବରେ ଆମ ପାଖକୁ ଆସିଛି। ନୋଟିସ, ନର୍ସ, ନମ୍ବର, ପେପର, ପେନ୍, ପେନ୍ସିଲ, ଏଇ ସବୁ ଗୁଡିକ ହଉଛି ଇଂରାଜୀ ଭାଷାର ପ୍ରଭାବରେ ପ୍ରଭାବିତ ଶବ୍ଦ ଗୁଡିକ। ପିଅନ, ପିନ୍, ପାଉଡର, ପାଉଚ, ଏଇ ସବୁ ଶବ୍ଦ ଗୁଡିକ, ମିନିଟ, ମୋଟର, ଏଇ ସବୁ ଶବ୍ଦ ଇଂରାଜୀ ଭାଷା ଦ୍ୱାରା ଆମ ଭାଷାକୁ ପ୍ରଭାବିତ କରିଛି ବା ଇଂରାଜୀ ଭାଷାରୁ ଆମ ଭାଷାକୁ ଆସିଛି। ତ ଏଇ ଯୋଉ ଏତିକି ବିଷୟବସ୍ତୁ ଆମର ହଉଛି ଓଡ଼ିଆ ସାହିତ୍ୟକୁ ଜାଣିବା ପାଇଁ ବା ଓଡ଼ିଆ ଭାଷାକୁ ଜାଣିବା ପାଇଁ ମୂଳଦୁଆ। ମୂଳତଃ ଆମେ ବର୍ଣ୍ଣ ଜାଣିବା, ତାର ଯୁକ୍ତାକ୍ଷର ଜାଣିବା, ତାପରେ ଆମେ ପରବର୍ତ୍ତୀ ସମୟରେ ବିଶେଷ୍ୟ, ବିଶେଷଣ, ସର୍ବନାମ ଆଉ ବିଶେଷଣର ଲିଙ୍ଗ, ଏଇସବୁ ସମୟରେ ଆମେ ବିଶେଷ୍ୟ କୋଉ ଜାଗାରେ ପ୍ରୟୋଗ କରୁଛୁ, ବିଶେଷଣ କୋଉ ଜାଗାରେ ପ୍ରୟୋଗ କରୁଛୁ, ସର୍ବନାମ କୋଉ ଜାଗାରେ ପ୍ରୟୋଗ କରୁଛୁ, ଏଇସବୁ ଜିନିଷ ଆମେ ପରବର୍ତ୍ତୀ କ୍ଲାସରେ ଜାଣିବା ଯେ ପ୍ରକୃତରେ ଏଇ ଜିନିଷ, ଏଇ ଯୋଉ ବିଶେଷ୍ୟ, ବିଶେଷଣ, ୟାର ପ୍ରୟୋଗ କୋଉ ଜାଗାରେ ରହିଛି ଆଉ କିଭଳି ଭାବରେ ରହିଛି। ଆମେ ଆପଣମାନେ ଜାଣିଥିବେ ଯେତେବେଳେ ଆମେ ଜଣକୁ କହୁଛୁ, ମନେକର ଯୋଉ ମୁଁ କହୁଛି ସୁନୀତି ଦେବତା, ମୁଁ ସୁନୀତି ଦେବତା, ସୁନୀତି ଦେବତା ପାଠ ପଢେଇଲେ, ସୁନୀତି ଦେବତା ଖାଇଲେ, ସୁନୀତି ଦେବତା, ଏମିତି ନ କରିକି ସେ,
ସେ ପାଠ ପଢ଼ିଲେ ସେ ଖାଇଲେ ପ୍ରଥମ ଥର ତାଙ୍କ ନାଁ ରହିବ, ଦ୍ୱିତୀୟ ଥରରୁ ସେ ତାଙ୍କର ସେମାନଙ୍କର ଏଇ ସବୁ ଲାଗେ ବା ବାକ୍ୟଟି ଆମକୁ ମନ ଛୁଆଁ ହେଇଥାଏ ବା ବାକ୍ୟଟି ଚିତ୍ତାକର୍ଷକ ହେଇଥାଏ ଯେତେବେଳେ ଆମେ ସର୍ବନାମର ପ୍ରୟୋଗ କରିଥାଉ, ଯେତେବେଳେ ବିଶେଷ୍ୟ ବିଶେଷଣର ପ୍ରୟୋଗ କରିଥାଉ ସେତେବେଳେ ଆମକୁ ଲାଗେ ଗୋଟିଏ ଆମେ ସୁନ୍ଦର ବାକ୍ୟଟିଏ ଗଢି ପାରୁଛୁ ବା ସୁନ୍ଦର ଭାବରେ ଗୋଟିଏ ଅନୁଚ୍ଛେଦଟିଏ ଆମେ ଲେଖିପାରୁଛୁ ଯେତେବେଳେ କି ଏଇ ଗୁଡିକର ପ୍ରୟୋଗ ହେଇଥାଏ। ଆମେ ଦେଖୁଛୁ ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଏ ଯୋଉ ଲିଙ୍ଗ ଗୁଡିକ କୁହା ଲିଙ୍ଗର ବ୍ୟବହାର ଆମେ ଅନେକ କ୍ଷେତ୍ରରେ ସ୍ତ୍ରୀଲିଙ୍ଗର ଯୋଉ ଭୁଲ ହଉଛି ବା ତ୍ରୁଟି ହଉଛି ଆମେ କରିଦଉଛୁ, ଯେମିତିକି ସୁତ ମାନେ ହଉଛି ପୁଅ, ସୂତା ମାନେ ହଉଛି ଝିଅ, ପୁଲିଙ୍ଗ ସ୍ତ୍ରୀଲିଙ୍ଗରେ ଶିଷ୍ଟ ଶିଷ୍ଟା, ଛାତ୍ର ଛାତ୍ରୀ ଆମେ ଜାଣିଛୁ। ତ ଏଇ ଯୋଉ ପ୍ରଥମ ପ୍ରଥମା ମଧ୍ୟମ ମଧ୍ୟମା ଏଇ ଲିଙ୍ଗ ଗୁଡିକର ପ୍ରୟୋଗ ଯେତେ ସୁନ୍ଦର ଭାବରେ ଆମେ ଲିଙ୍ଗର ପ୍ରୟୋଗ କରିବା, ବାକ୍ୟର ପ୍ରୟୋଗ କରିବା, ବିଶେଷ୍ୟ ବିଶେଷଣ ସର୍ବନାମର ପ୍ରୟୋଗ କରିବା, ଆମ ବାକ୍ୟ ଗୁଡିକ ସେତେ ସୁନ୍ଦର ହବ, ଆଉ ବାକ୍ୟ ଗୁଡିକ ପଢିବା ପାଇଁ ମଧ୍ୟ ସୁନ୍ଦର ଲାଗିବ, ଆଉ ଲେଖିବା ପାଇଁ ବି, ଦେଖିବା ପାଇଁ ବି, ପଢିବା ପାଇଁ, ଶୁଣିବା ପାଇଁ ସବୁ କ୍ଷେତ୍ରରେ ସେ ବାକ୍ୟ ଗୁଡିକ ସୁନ୍ଦର ମନେ ହେବ। ଧନ୍ୟବାଦ ସାର୍, ପରବର୍ତ୍ତୀ କ୍ଲାସରେ ଆମେ ବିଶେଷ୍ୟ ବିଶେଷଣ ସର୍ବନାମ ଏସବୁ ଗୁଡିକ ଅଧ୍ୟୟନ କରିବା। ହଁ ଧନ୍ୟବାଦ ମ୍ୟାଡମ, ଆଜିର କ୍ଲାସଟା ବହୁତ ସୁନ୍ଦର ଥିଲା ମ୍ୟାଡମ, ବହୁତ ବଢିଆ ଥିଲା, ବହୁତ ପ୍ରାଞ୍ଜଳ ଭାବରେ ଆପଣ ଉପସ୍ଥାପନ କଲେ, ଏବଂ ମୁଁ ଭାବୁଛି ଆମର ଯେଉଁ ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ଏହାଦ୍ୱାରା ଉପକୃତ ହେବେ। ବର୍ତ୍ତମାନ ମୁଁ ଆମର DOLC କେତେ ଛାତ୍ରଛାତ୍ରୀ ଅଛନ୍ତି, ଶ୍ରୀମନ୍ତ ନାୟକ ଅଛନ୍ତି କି? ଶ୍ରୀମନ୍ତ ନାୟକ, ଆପଣଙ୍କର ଯୋଉ ଆଜିର ଯୋଉ ବିଷୟ ଥିଲା, କିଛି କାହାର ଯଦି ଡାଉଟ ଅଛି, କିଛି ଯଦି ସଂଶୟ ଅଛି, କିଛି ପ୍ରଶ୍ନ ଅଛି, ଆପଣ ମାନେ କହିପାରିବେ। ସାର୍ ଶ୍ରୀମନ୍ତ ନାୟକ ଅଛନ୍ତି? ହଁ ମୁଁ ଦେଖୁଛି ତାଙ୍କୁ ଅଛି, ଅଛନ୍ତି, ଅନମ୍ୟୁଟ କରିପାରୁନାହାନ୍ତି ବୋଧେ। ଶ୍ରୀମନ୍ତ ନାୟକ ଶୁଣାଯାଉଛି, ଆପଣ ଆପଣଙ୍କର ଯୋଉ ମାଇକ୍ ଟା ଅଛି ତାକୁ ଅନମ୍ୟୁଟ କରନ୍ତୁ, ଆପଣଙ୍କର ମାଇକ୍ କୁ ଅନମ୍ୟୁଟ କରନ୍ତୁ। ଶ୍ରୀମନ୍ତ ନାୟକ ଶୁଣାଯାଉଛି, ଆପଣଙ୍କର ମୋବାଇଲରେ ଯୋଉ ମାଇକ୍ ର ଗୋଟେ ସିମ୍ବଲ ଅଛି ତାକୁ ଛୁଇଁ ଦିଅନ୍ତୁ, ଅନମ୍ୟୁଟ ହେଇଯିବେ। ହଁ ଏବେ ହେଲା। ଶ୍ରୀମନ୍ତ ନାୟକ ସାର୍, ହଁ କୁହନ୍ତୁ କୁହନ୍ତୁ କୁହନ୍ତୁ, ଆପଣ ଯୋଉ DLC ର ଛାତ୍ର, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ। ସାର୍ ବହୁତ ବଢିଆ କ୍ଲାସ ଟି ଆପଣ ନେଲେ, କିନ୍ତୁ ଆମର ଡାଉଟ ଅଛି ସେଇ ଭାଷା ବିଜ୍ଞାନ ଯୋଉ ଅଛି ସେହି ପେପରରେ। ହଁ କୁହନ୍ତୁ। ଭାଷା ବିଜ୍ଞାନ ଆମର ଯୋଉ DOLC 3 ଅଛି। ହଁ ସାର୍, ସେ ତା ଉପରେ ଆମେ ଜଣେ ଭାଷା ବିଶାରଦ ଡକ୍ଟର ସନ୍ତୋଷ କୁମାର ରଥଙ୍କୁ ଆମେ ପାଇଛୁ, ତାଙ୍କର ତାଙ୍କୁ କ୍ଲାସ ଦିଆ ହେଇଛି ଏଇ ସପ୍ତାହର ହିଁ, କାଲି ପରଦିନ ଠାରୁ ସେ 2 ଦିନ କ୍ଲାସ ନେବେ, ପରଦିନ ଠାରୁ କି କୋଉ ଦିନ ଆପଣଙ୍କୁ ଦିଆ ହବ ସିଡ୍ୟୁଲ, ତାଙ୍କର କିନ୍ତୁ ଏଇ ସପ୍ତାହର ହିଁ 2ଟା କ୍ଲାସ ହବ। ସାର୍ ଭାଷା ବିଜ୍ଞାନ ଶୁଣନ୍ତୁ ଶ୍ରୀମନ୍ତ ବାବୁ, ମୁଁ କହିଦେବାକୁ ଚାହୁଁଛି ଯେ ଏ ଯୋଉ DOLC କ୍ଲାସଟା ଆଜି ନୁହେଁ, ଆସନ୍ତା ଗୋଟେ ମାସ ଧରି ଚାଲିବ। ଆପଣ ମାନେ ଏଇ ସମୟରେ 11ଟା ସମୟରେ ଆପଣମାନଙ୍କୁ ଲିଙ୍କ ଦିଆଯିବ ସାଇଟ୍ରେ, ଏଟା ଯୋଉ ଆପଣ ଭାଷା ବିଜ୍ଞାନ କଥା କହୁଛନ୍ତି ତାର ବି କ୍ଲାସ ହେବ, ତାର ବି ସିଡ୍ୟୁଲ ହେଇଯାଇଛି, ଡକ୍ଟର ପ୍ରଫେସର ସନ୍ତୋଷ କୁମାର ରଥ ଯିଏକି ଭାଷା ବିଜ୍ଞାନ ଉପରେ ବିଷୟ ସେ ସେଇ କ୍ଲାସ ଟିକୁ ନେବେ, ଏବଂ ତାର ଡେଟ୍ ଆଉ ସମୟଟା ଆମେ ଲିଙ୍କରେ ପଠେଇଦେବୁ, ଆମେ ସାଇଟ୍ରେ ପଠେଇଦେବୁ। ସାର୍ ହଁ ଏବେ କଣ ସାର୍, ଆଉ ଆପଣ ଯୋଉ କ୍ୱେଶ୍ଚନ ଦେଇଥିଲେ ଆମର DOLC 4 ର ଆସାଇନମେଣ୍ଟ କ୍ୱେଶ୍ଚନ, ସାର୍ ହଁ କୁହନ୍ତୁ ସାର୍, ଏଇଠି ଗୋଟେ କ୍ୱେଶ୍ଚନ ଅଛି ଆମର ବ୍ୟବହାରିକ କଥନ ଓ ଲିଖନ କୌଶଳ ର ବିଭାଗ ଖ ର ନମ୍ବର 2 ବକ୍ତୃତା ଓ ଭାଷଣ ମଧ୍ୟରେ ପ୍ରଭେଦ କଣ? ହଁ ତାହା ଆପଣଙ୍କର ସିଲାବସ୍ ରେ ଅଛି, ଆପଣଙ୍କର ସିଲାବସ୍ ରେ ଅଛି ସେଇଟା,
सर सिलेबस रे अछि किंतु बही रे प्रांजल भाव रे दिया जाय नै। हां सिलेबस तो अछि किंतु आपण आपण को पाखरे बही अछि? बही अछि सब अछि केवल दुईटी बही नाही हमर विज्ञापन नाही आउ हमर जो प्रबंध रचना एवं संपादन कौशल सही दुईटा बही नाही मु रिवेंस रे पठाई देछि से माने परवर्ती परचय रे मो पाखकु पठाइबे। आपण को पाखरे जदी बही नाही आमे हमर साइट रे सब बही गुडा को अपलोड करछु। आपण देखि परबे जाईकरी ई ज्ञानागार बोली गोटे अछि साइट रे होम पेज रे अछि ताकु क्लिक करिले विभिन्न प्रकार हमर प्रोग्राम गुडा को आसीबो सेथिरु डीओएलसी को जिबे डीओएलसी रे क्लिक कला परे हमर जहां डीओएलसी रे जते पाठ्यक्रम अछि सब सेथिरु पाइबे। सर सर बुझिले आउ आपण मु सब विद्यार्थी मान को कहि रखु छी आपण माने क्लास जॉइन करंतु जहां जानी थिबे जहां न जानी थिबे हम क्लास रे सब डिस्कस करबा बुझला सर सर। तो ठीक अछि आउ किछि कहबे? नै सर किछि नै परवर्ती प्रोजेक्ट ए ए मास जति 11:30 रे सब दिन क्लास होबो कि? हां हमर प्राय 11 रु 12:30 टा रे क्लास करबो हमें एई सर हम 11 रु 12:30 करू छु पुनी आसंता क्लास जते जते बेला होबो आपन को जणाई दिया जइबो पुनी हला स्नातकोत्तर श्रेणी क्लास हूँ 3:30 तेणु क्लास रखीचु परवर्ती समय कोर्स सरी जाए समय पर बर्तमान 11:00 क्लास हम ठीक नमस्कार जने विद्यार्थी पचारि जंदी जे सम्मान सूचक शब्द भाव शब्दर गोटे माने सम्मान सूचक जो व्यवहार करा जाए किछि आलोचना करंतु आमे जते बेले आम संपर्क को देखिकरि आमे सम्मान सूचक जो शब्दर व्यवहार करि थाउ जते बेले आमे आमे एथि आमर विद्यार्थी मानंकु मध्य आपण कहुछु आमर विद्यार्थी मानंकु भी आमे आपण बोली उच्चारण करछु काहेकि ना आमर ओडिशा राज्य मुक्त विश्वविद्यालय जेहेतु सेथिरे समस्त वर्गर छात्र छात्री माने अछंती कि अछंती जे कि होय तो बयसरे आमठू बड़ हेतिबे कि को माने अछंती जो माने कि आमठू छोटो भी हेतिबे तेणु करी आमे ई विद्यार्थी मानंकु आमे आपण बोली सूचक शब्दटी व्यवहार करछु आमे जेते बेले निज थारु छोटो मानंकु व्यवहार करछु आमे प्राय तुमे बोली कहुचु दरकार पड़े अत्यंत निकटतर संपर्क होते आम तू मध्य कही था विभिन्न हिसाब से कि इंग्राजी बहुत सहज सब जिनस व्यवहार हो सेटा बड़ होता गुरुजन होता शिक्षक होता शिक्षय जे भी होता आम यू कहीदे सरी जाऊँ कि आम ओडिया भाषा तू तुमे आपण ए भाया शब्द अच्छी जहाँ को देखिकी आम जन अध्यक्ष को बा गोटे अध्यापक को आम कही पार ना तू आज क्लास नबु कही परिवा नहीं आपण आज क्लास नेबे आ जेते बेले गुटे क्लासरूम भितरे जेते बेले आमे गुटे सामना रे गुटे 16 17 18 कि 20 वर्ष युवक किंबा युवती विद्यार्थी को बा विद्यार्थिनी को देखुचो आमे सेते बेले तांको आपण बोली कहुनाउ आमे कहुचो तुमर कोन संदेह अछि कहो किंबा तोर किछि संदेह अछि कि कहो किंतु एइटा जेहेतु आमर ओडिसा राज्य मुक्त विश्वविद्यालय एथिरे सब वर्गर छात्र छात्री आमर अछंती आमर तो जने छात्र अछंती जहांकर वयस होछि 86 इयर 86 वर्ष रे से पढुचंती तो आम जगार समस्त को तू कहले खराब लगे कि तुम्हें कहले खराब लगे तेणुकर आम आपण शब्दर व्यवहार कर स्थान काल आमनारे व्यक्ति आपण सहित संपर्क देखिकी ये जो संबोधन सूचक शब्दर व्यवहार कर डिप्लोमा प्रोग्राम अच्छी दक्षता वर्धक पाठ्यक्रम यह निश्चित रूपे आपण मान निश्चित रूपे फलप्रद हम कारण आपण जो आगु शुणुले प्रोफेसर डॉक्टर क्षीरचंद्र बेहरा सार को जो भाव कहले
ବାବଦରେ ବା ଓଡ଼ିଆ ବିଷୟରେ ସଂକ୍ଷିପ୍ତ, ଯାହାକି ଜଣେ ଜାଣିପାରିବ ଓଡ଼ିଆ କ'ଣ, ଓଡ଼ିଆରେ ଡିଟିପି ହେଲା କି ଓଡ଼ିଆରେ ଯୋଗାଯୋଗ ମାଧ୍ୟମ ହେଲା କି ଇଣ୍ଟରଭ୍ୟୁ ହେଲା କି ଓଡ଼ିଆରେ ଯୋଉ ବର୍ଣ୍ଣମାଳା ଗୁଡାକ ଅଛି, ସେ ସବୁଥିରୁ ଟିକେ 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 ସଂକ୍ଷିପ୍ତ କରିକିରି ସୂଚନା ଦିଆଯାଇଛି। ତ ଆପଣମାନେ ଏଇଟା ଗୋଟେ ଏକ ବର୍ଷିଆ କୋର୍ସ 600 ମାର୍କର, ଆପଣମାନେ ମୁଁ ଦେଖୁଥିଲି ଆଜି ସାଇଟକୁ ଯାଇକି ଦେଖୁଥିଲି ଯେ ଆମର ଛାତ୍ରଛାତ୍ରୀ ମାନେ ବହୁତ ଗୁଡ଼ାଏ ଅଛନ୍ତି, ଡିଓଏଲସିର ଛାତ୍ରଛାତ୍ରୀ ମାନେ ବହୁତ ଗୁଡ଼ାଏ ଅଛନ୍ତି, ଏବଂ ପୂର୍ବରୁ ତ ପୂର୍ବରୁ କ୍ଲାସ ଆପଣ ଯାଉଥିଲେ, ଏବେ ଅନଲାଇନରେ କ୍ଲାସ ଚାଲିଛି। ତ ଆପଣମାନେ ଟିକେ କୋପରେଟ କରିବେ, ସବୁଦିନ ପ୍ରାୟ ଚେଷ୍ଟା କରିବେ ଆସିକି କ୍ଲାସ ଜଏନ କରିବାକୁ, ଏବଂ ଆପଣଙ୍କର ଯୋଉ ଶ୍ରୀମନ୍ତ ବାବୁ କହୁଥିଲେ କିଛି ବୁକ୍ ଆସିନି କି ବହି ଆସିନି ବୋଲି କହୁଥିଲେ, ଆପଣମାନେ ଯାହା ବି ମେଟେରିଆଲ୍ସ ଅଛି କି ନାହିଁ ତାହା ସବୁ ପଢ଼ିଲେ ତ ହେବନି, କିନ୍ତୁ ଡିସ୍କସ୍ କରିବା ଏଥିରେ କ୍ଲାସରେ ଆମେ ସବୁ ଡିସ୍କସ୍ କରିବା। ଆପଣଙ୍କର ଯୋଉ କିଛି ପ୍ରଶ୍ନ ଥିବ ବିଷୟ ଉପରେ ବା କିଛି ସନ୍ଦେହ ଥିବ କିଛି ସଂଶୟ ଥିବ, ଆମେ ତାକୁ ଏଇ କ୍ଲାସରେ ହିଁ ଆମେ ଆଲୋଚନା କରିବା। ଏବଂ ମୁଁ କହି ରଖିବାକୁ ଚାହୁଁଛି ଯେ ଆଜି ଡକ୍ଟର ସୁନୀତି ଦେବତା ମ୍ୟାଡମ୍, ସେ ଆମର ଓଏସ୍ୟୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଶୈକ୍ଷିକ ପରାମର୍ଶଦାତା, ସେ ଆମର ଓଡ଼ିଆ ସାହିତ୍ୟ ଆପଣମାନେ ଜାଣିଥିବେ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ଗାୟିକା, ସେ ବହୁତ ଗଳ୍ପ ଲେଖିଛନ୍ତି, କବିତା ମଧ୍ୟ ଲେଖିଛନ୍ତି, ଏବଂ ତାଙ୍କର ବହୁତ ଗୁଡ଼ିଏ ଆଲୋଚନା ପ୍ରବନ୍ଧ ଗୁଡ଼ାକ ଆମର ଓଡ଼ିଶାରେ ଯୋଉ ପ୍ରକାଶିତ ହେଉଛି ପ୍ରବନ୍ଧ ଗୁଡ଼ାକ, ସପ୍ତର୍ଷି ହେଲା, ଇସ୍ତାହାର ହେଲା, କଥା ହେଲା, ଏମିତି ବହୁତ ଗୁଡ଼ାଏ ପତ୍ର ପତ୍ରିକାରେ ତାଙ୍କର ପ୍ରବନ୍ଧ ଗୁଡ଼ିକ ପ୍ରକାଶିତ ହେଇଛି ଏବଂ ଉଚ୍ଚକୋଟୀ ରହିଛି ଏବଂ ପ୍ରଶଂସିତ ମଧ୍ୟ ହେଇଛି। ଆପଣମାନେ ଶୁଣୁଥିଲେ ଡକ୍ଟର ସୁନୀତି ଦେବତା ମ୍ୟାଡମଙ୍କୁ, ଠିକ ସେହିପରି ଆଗାମୀ ଅଧ୍ୟାୟ ମାନଙ୍କରେ ମଧ୍ୟ, ଆଗାମୀ ଦିନ ମାନଙ୍କରେ ମଧ୍ୟ ଆମେ ଶୁଣିବା ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ମାନଙ୍କୁ। ଆଜି ଆମେ ସୁନୀତି ଦେବତା ମ୍ୟାଡମଙ୍କୁ ଶୁଣିଲେ, ପୁଣି କାଲି ଆଉ ଜଣେ ବ୍ୟକ୍ତି ବିଶେଷ ଆସିବେ, ଆପଣମାନେ ଜାଣିବେ। କାଲି ଆମେ କ୍ଷୀରଚନ୍ଦ୍ର ବେହେରା ସାର୍ଙ୍କୁ ଶୁଣିବା। ଆପଣମାନେ ଆଜି ଦେଖିଲେ ଡକ୍ଟର କ୍ଷୀରଚନ୍ଦ୍ର ବେହେରା, ପ୍ରଫେସର କ୍ଷୀରଚନ୍ଦ୍ର ବେହେରା, ସେ ଆମର ଓଏସ୍ୟୁର ବରିଷ୍ଠ ଶୈକ୍ଷିକ ପରାମର୍ଶଦାତା, ତାଙ୍କଠୁ ଆମେ ଶୁଣିବା କାଲିର ଯୋଉ ବିଷୟ ଅଛି ସେଇ ବିଷୟରେ ସେ ଆଲୋଚନା କରିବେ। ଏବଂ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ କ୍ଲାସକୁ ନିଶ୍ଚିତ ରୂପେ ଆସିବେ, ଆପଣମାନଙ୍କ ପାଇଁ ହିଁ ଏଇ ଅନଲାଇନ୍ କ୍ଲାସ କରାହଉଛି। ବର୍ତ୍ତମାନ ମୁଁ ଡିଓଏଲସିର ଆଉ କିଏ ଅଛନ୍ତି ଛାତ୍ର ଛାତ୍ର ନା ଛାତ୍ରୀ, ତାଙ୍କୁ ମୁଁ କହୁଛି ଟିକେ କିଛି ନା କିଛି କହିବେ। ଆଜି ପ୍ରଥମ କ୍ଲାସ, ସେଇଥିପାଇଁ ଆମେ ଟିକେ ଇଣ୍ଟ୍ରୋଡ୍ୟୁସ୍ ହଉଛୁ, ପରିଚୟ ହଉଛୁ ଟିକେ, ସେଇଥିପାଇଁ ମୁଁ କହୁଛି ଯେହେତୁ ଆଜି ପ୍ରଥମ କ୍ଲାସ, ତ ଡିଓଏଲସିର କୌଣସି ଛାତ୍ର ନା ଛାତ୍ରୀ ଅଛନ୍ତି କିଛି ନିଜର ମତାମତ ଦେବେ। ହ୍ୟାଲୋ, ହଁ ହ୍ୟାଲୋ, ହଁ ମ୍ୟାମ୍ ନମସ୍କାର। ନମସ୍କାର ମ୍ୟାମ୍, କ୍ଲାସ ମୁଁ ଟିକେ ଲେଟ୍ରେ ଜଏନ୍ କରିଥିଲି, ପୁଣି ମ୍ୟାମ୍ ଲାଇନ୍ ପଳେଇଥିଲା କରେଣ୍ଟ ପ୍ରୋବ୍ଲେମ ପାଇଁ, ପୁଣି ଲେଟ୍ରେ ପୁଣି ଜଏନ୍ କଲି ମ୍ୟାମ୍। ଆଉ କ୍ଲାସ ମ୍ୟାମ୍ ଆପଣଙ୍କ ପଢ଼େଇବା ଶୈଳୀ ତ ବହୁତ ଉଚ୍ଚକୋଟୀର, ଆଉ ମ୍ୟାମ୍ ବହୁତ ବଢିଆ ଲାଗିଲା କ୍ଲାସଟା ମ୍ୟାମ୍। ଏଇଟା ବୋଧେ ଫାର୍ଷ୍ଟ ଇୟର ଫାର୍ଷ୍ଟ କ୍ଲାସ ବୋଧେ? ନାଇଁ, ହଁ ଏଇଟା ଫାର୍ଷ୍ଟ କ୍ଲାସ ଡିଓଏଲସିର, ଏଇଟା ଫାର୍ଷ୍ଟ କ୍ଲାସ ତାଙ୍କର ବି। ସବୁ ସମୁଦାୟ ଯେତେ 6ଟି ଯାକ ସେମିଷ୍ଟାର ସବୁ ବିଷୟବସ୍ତୁ ତାଙ୍କର ବି ପଢା ହବ। ଆଜ୍ଞା ମ୍ୟାମ୍, ବହୁତ ବଢିଆ, ଆପଣଙ୍କ ତ ପଢେଇବା ଶୈଳୀ ବହୁତ ସୁନ୍ଦର ମ୍ୟାମ୍। ଆଉ ଆମେ ତ ଆପଣଙ୍କର ଠାରେ ଆପଣଙ୍କର କ୍ଲାସ ମୁଁ କରିଛି, କମ୍ ଟାଇମରେ କରିଛି, ବେଶୀ ଟାଇମ୍ କରିନି ସତ କଥା, କିନ୍ତୁ ମ୍ୟାମ୍ ବହୁତ ବଢିଆ ଲାଗେ ଆପଣଙ୍କର ବୁଝେଇବା ଶୈଳୀ, ତ ମାନେ କେମିତି ଭାବରେ ପଢେଇବା କଥା ଗୋଟେ ଛାତ୍ରଛାତ୍ରୀଙ୍କୁ କେମିତି ପଢେଇବା କଥା, ସେ ବାବଦରେ ଆପଣ ବହୁତ ସୁନ୍ଦର ଭାବରେ ବୁଝାନ୍ତି। ଆଉ ମ୍ୟାମ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଭାଇ ଭଉଣୀ ମାନେ ଅଛନ୍ତି ଏବେ, ମୋଠୁ ଜୁନିୟର ଭାଇ ଭଉଣୀ ବା ମୋଠୁ ସିନିୟର ଭାଇ ଭଉଣୀ ମାନେ, ସମସ୍ତେ କ୍ଲାସ ଆଟେଣ୍ଡ କରନ୍ତୁ। ଆଉ ଲାଇଭ କ୍ଲାସରେ ଆମେ ବହୁତ କିଛି ଶିଖିବାକୁ ପାଉଛୁ, ଆମର ବି କ୍ଲାସ ହଉଛି, ମୁଁ ଥାର୍ଡ ସେମିଷ୍ଟାର ଷ୍ଟୁଡେଣ୍ଟ, ଆଉ ଆମର ବି କ୍ଲାସ ହଉଛି, ଆମେ ବି ବହୁତ କିଛି ଶିଖିବାକୁ ପାଉଛୁ, ତେଣୁ ଆପଣମାନେ ମଧ୍ୟ ଲାଇଭ କ୍ଲାସ ଆଟେଣ୍ଡ କରନ୍ତୁ। ଧନ୍ୟବାଦ ମ୍ୟାମ୍। ଧନ୍ୟବାଦ, ଧନ୍ୟବାଦ ସ୍ୱାତି। ତ ଆମେ ମାନେ ଦେଖୁଛୁ ମ୍ୟାଡମ, ଆମ ଡିଓଏଲସି ରେ ବହୁତ କମ୍ ଷ୍ଟୁଡେଣ୍ଟ ଅଛନ୍ତି।
ହଁ ଜାଣିଛୁ, ଆମେ ଜାଣିଛୁ, ଆମ ପାଖରେ ସବୁ ଅଛି, ଆମେ ୱେବ ପୋର୍ଟାଲ କୁ ଯାଇକିରି ସବୁ ଦେଖୁଛୁ। ତ କମ୍ ଷ୍ଟୁଡେଣ୍ଟ ଅଛନ୍ତି କ'ଣ ପାଇଁ ନା ଆମର ଶ୍ରୀମନ୍ତ ବାବୁ ଆମ ମାନଙ୍କ ପାଇଁ ବହୁତ ସେମାନେ ବୁଝିଲେ, ଆମେ ଗୋଟେ ଷ୍ଟୁଡେଣ୍ଟ ବି କ୍ଲାସ କରିବୁ, ଯଦି ଜଣେ ଗୋଟେ ଜଣେ ଜଣେ ଛାତ୍ର ବି ଆସିଲେ ଆମେ ନିଶ୍ଚିତ ଭାବେ କରିବୁ ବୁଝିଲେ। ସେଥିପାଇଁ ମୁଁ କହୁ ରଖୁଛି, ହଁ ସବୁଦିନ ଚେଷ୍ଟା ଆପଣ ମାନଙ୍କର ପାଇଁ ହିଁ ଏଇ ଭର୍ଚୁଆଲ କ୍ଲାସ ଟା ଆମେ ଆୟୋଜନ କରିଛୁ, ଆପଣ ମାନେ ନିଶ୍ଚିତ ଭାବେ ଆସିକିରି କ୍ଲାସ କରନ୍ତୁ ଏବଂ ନିଜର ଯାହା ଯେହେତୁ ଆମେ ନିଜେ ଏକଲା ଅଛୁ ସେଥିପାଇଁ ଆମ ଇଏ କ୍ଲାସ ହଉ ନାହିଁ ଠିକ ଭାବରେ ଆମ କଲେଜରେ। ଓ କଲେଜରେ ଠିକ ଭାବରେ ହେଉନି। ଏବେ ତ ଆମର ନିଷ୍ପତ୍ତି ହେଇଛି ଯେ କିଛି ପରିମାଣରେ ଆମର ଅନଲାଇନ୍ କ୍ଲାସେସ୍ ହବ, ଆଉ ଯୋଉ ଅନଲାଇନ୍ କ୍ଲାସେସ୍ ଗୁଡାକ ହବ ସେଟା OSOU ତରଫରୁ ହବ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ସାର୍। ମ୍ୟାଡାମ ଯୋଉଟା ଷ୍ଟଡି ସେଣ୍ଟରରେ କ୍ଲାସ ହଉନି ବୋଲି କହୁଛନ୍ତି ଠିକ ଭାବରେ, ତ ହଁ ମୁଁ ଷ୍ଟଡି ସେଣ୍ଟରରୁ କହୁଛନ୍ତି, ମୁଁ ପଞ୍ଚାୟତ କଲେଜ ବରଗଡ଼ ଷ୍ଟଡି ସେଣ୍ଟର ବରଗଡ଼ରୁ କହୁଛନ୍ତି। ତ ଆପଣ ଗୋଟିଏ ଏକା ଜଣେ ଷ୍ଟୁଡେଣ୍ଟ? ମୁଁ ଏକଲା ଷ୍ଟୁଡେଣ୍ଟ। ହଁ କିଛି ନାହିଁ, ଆମ ଅନଲାଇନ୍ ମାଧ୍ୟମରେ ଆପଣ ମାନେ ଗୋଟିଏ ଥିଲେ କି ଯେତିକି ଥିଲେ ବି ଆପଣ ମାନେ ଆମମାନଙ୍କୁ ପାଇପାରିବେ, ଆପଣଙ୍କର ଯାହା ଶଙ୍କା ଅଛି ଯାହା ବି ଆପଣ